नारायणं नमस्कृत्य नरं चैव नरोत्तमं देवं सरस्वतीं व्यासं ततो जयमुदीरयेत् लोकं करोत्कलं पङ्गुं लङ्घयते गिरिं यत्कृपातमहं वन्दे परमानन्दवं यत्कृपातमहं वन्दे परमानन्दमाधवं तस्यैव उद्विक्षत उर्मि भीषण प्रभञ्जना घूर्णित बार्णवः आपूर्यमाणो उदै क्ष्माम् अप्यधात् द्वीपवर्षाद्रिभीषणम् सक्ष्मान्तरिक्षम् सदिवं सभागणम् त्रैलोक्यम् आशित सह दिङ्भिराप्लुतम् स एक एवोर्वरितो महामुनि अर्बभ्राम विक्षिप्य जटा जडान्धवत् क्षुतृढपरितो मकरैस्तिमिङ्गिळै रूपद्रुतो विचिन्न भस्वताहतः तमस्य पारे पतितो भ्रमन दिशो न वेद खङ्गाञ्च परिश्रमेशितः। श्रील सुत गोस्वामी कहुछन्ति, शौनकादि मुनिगण श्रवण करन्तु। ଭଗବାନଙ୍କଠୁ ବର ପାଇସାରିଲା ପରେ ମାୟା ଦର୍ଶନର ବଡ଼ ଉତ୍ସାହ ଆସିଲା ମାର୍କଣ୍ଡେୟଙ୍କ ମନରେ। ଓହୋ, ମୋର ସୌଭାଗ୍ୟ, ଅଘଟନ ଘଟନ ପଟି ଆସି ମାୟାର ଦର୍ଶନ ମୁଁ ପାଇବି। ଉତ୍ସାହ ହେଲେ କେମିତି ଦୁଶିବ ସେ ମାୟା, କିଭଳି ତାର ସ୍ୱରୂପ, ସେ ତ ସର୍ବତ୍ର ବ୍ୟାପିକରି ରହିଛି। ଚତୁର୍ଦିଗକୁ ନିରୀକ୍ଷଣ କଲେ କୋଉଠି ମାୟା ଦୁଶିବ ପରା, ଭଗବାନ ତ କହିଛନ୍ତି ମାୟାକୁ କୋଉଠି ଦେଖିପାରିବି ପରା, ଏ ବସ୍ତୁରେ ଦେଖିବି କି, ସେ ବସ୍ତୁରେ ଦେଖିବି କି, ସେ ବସ୍ତୁରେ ଦେଖିବି କି, ବିଭିନ୍ନ ବସ୍ତୁ ପ୍ରତି ଦୃଷ୍ଟିପାତ କରୁ କରୁ ମାୟା ବଦଳରେ ଅନ୍ୟ ପଦାର୍ଥ ଦୁଶିଲା, ତାର ଓଲଟା ପଦାର୍ଥ ଦୁଶିଲା। ଆମେ ଜାଣୁ ଏ ଜଗତ ସମୁଦାୟ ସମସ୍ତ ବସ୍ତୁ ଦୁଇଟି ପଦାର୍ଥରେ ନିର୍ମିତ, ମାୟା ଆଉ ବ୍ରହ୍ମ, ପ୍ରକୃତି ଆଉ ପୁରୁଷ। ପ୍ରକୃତି ବା ମାୟା ବଦଳରେ ପୁରୁଷ ବା ବ୍ରହ୍ମ ସ୍ୱରୂପ ଦେଖିବାକୁ ପାଇଲେ, ଅନ୍ତଃକରଣରେ ଭକ୍ତି ଆସିଲା ଭଗବତ ଦର୍ଶନରେ, ପ୍ରତ୍ୟେକ ପଦାର୍ଥରେ ଈଶ୍ୱରଙ୍କୁ ଦର୍ଶନ କରି ଯେମିତି ରାଧାରାଣୀ ସର୍ବତ୍ର କୃଷ୍ଣଙ୍କୁ ଦେଖୁଥିଲେ, ଯେପରି ଭରତ ସର୍ବତ୍ର ରାମ ସୀତା ଦେଖୁଥିଲେ। ଶ୍ରୀରାମମୟ ସବ ଜଗ ଜାନେ କରୌ ପ୍ରଣାମ ଜ୍ୟୋତି ଯୁଗ ପାଣି, ଭରତ ଯେଉଁ ପଦାର୍ଥକୁ ଦେଖି ଦେଉଥିଲେ ସେଥିରେ ଶ୍ରୀରାମ ଆଉ ଜାନକୀ ଦେବୀଙ୍କୁ ହିଁ ସେ ଦେଖିବାକୁ ପାଉଥିଲେ। ନାଇଁକି କେତେଥର ଏ କଥା ଆଲୋଚନା କରିଛେ, ସ୍ଥାବର ଜଙ୍ଗମ ଦେଖି ନା ଦେଖେ ତାର ମୂର୍ତ୍ତି, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁର୍ତ୍ତି। ଦିନକର ସନ୍ଧ୍ୟା ସମୟରେ ନିଜର ଆଶ୍ରମ ପରିସର ମଧ୍ୟରେ ମୁନି ବସି ଭଗବତ ଚିନ୍ତନ ଭଗବତ ସ୍ମରଣରେ ତନ୍ମୟ ଅଛନ୍ତି। ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା, ଆଖି ଖୋଲି ଚାହିଁଲେ ଭୟଙ୍କର ପବନ ବହୁଛି, ପବନ ପଛେ ପଛେ ବିକଟ ମେଘମାଳା, ପ୍ରଚଣ୍ଡ ସ୍ତନିତ ଶବ୍ଦ, ଘୋର ଘର ଘର ଗର୍ଜନ, ପ୍ରଚଣ୍ଡ ବୃଷ୍ଟିପାତ, ଅକ୍ଷସ୍ତ ବିଷ୍ଟା, ରଥ ଅକ୍ଷର ମୋଟା ରେ ଧାରା ଆକାଶରୁ ପଡୁଛି, ଚତୁର୍ଦିଗରୁ ଭୟଙ୍କର ସମୁଦ୍ର ଉଦ୍ବେଳିତ ହୋଇକରି ଦୌଡ଼ି ଆସୁଛି, ଭୀଷଣ ଉର୍ମି, ଭୟଙ୍କର ତରଙ୍ଗ, ଗଭୀର ଆବର୍ତ୍ତ, ବଡ ଭୟାନକ ରୂପ ସେ ସମୁଦ୍ରର, ଏ ଗିଳି ପକେଇବ କି ବିଶ୍ୱଟାକୁ। ଏ ଯୋଉ ଚତୁର୍ଦିଗରୁ ମୁନେ ଚିନ୍ତା କଲେ, ଚତୁର୍ଦିଗରୁ ଯେ ସମୁଦ୍ର ମାଡ଼ି ଆସୁଛି, ଏ ବିଶ୍ୱଟାକୁ ଗିଳି ପକେଇବ କି। ଏ ପ୍ରକାର ଅବସ୍ଥାରେ ମୁନେ ଅନୁଭବ କରୁଛନ୍ତି, ତସ୍ୟୈବ ଉଦ୍ବିକ୍ଷତ ଉର୍ମି ଭୀଷଣ ପ୍ରଭଞ୍ଜନା ଘୂର୍ଣ୍ଣିତ ବାର ମହାର୍ଣ୍ଣବ ଆପୂର୍ଯ୍ୟମାଣୁ ବରସତି ଭିରମ୍ବୁ ଦେଇ କ୍ଷମାମ ଅପ୍ୟଧାତ ଦ୍ୱୀପ ବର୍ଷାଦ୍ରି ଭୀଷମଂ। ପ୍ରଚଣ୍ଡ ବୃଷ୍ଟିପାତ ଏ ସମୁଦ୍ରକୁ ବଢେଇ ଦଉଛି, ଏମିତି ଗୋଟେ ଗୋଟେ ଉଚ୍ଚା ତରଙ୍ଗ ଉଠୁଛି ଯେ ସ୍ୱର୍ଗକୁ ସ୍ପର୍ଶ କରୁଛି। ଏଟା କହିବା ଉଦ୍ଦେଶ୍ୟ, ଭୂଲୋକ, ଭୂବଲୋକ, ସ୍ୱର୍ଲୋକ ଏ ତିନିଟା ଏକ ଲୋକ ପ୍ଲାବିତ ହେଲା ଭଳିଆ ଜଳଧାରା, ଆଉ ସେ ମହାର୍ଣ୍ଣବ ଏହାକୁ ଏକାର୍ଣ୍ଣବ କହନ୍ତି। ପ୍ରଳୟ ସାଗରକୁ, ଯେଉଁ ସାଗର ପ୍ରଳୟ କାଳରେ ଉତ୍ପନ୍ନ ହୋଇ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ଲାବିତ କରିଦିଏ, ତା ନାଁ ହେଉଛି ଏକାର୍ଣ୍ଣବ। ଏଠି ମହାର୍ଣ୍ଣବ ବୋଲି କହିଛନ୍ତି ବିଶାଳ ସାଗର। ଏକାର୍ଣ୍ଣବର କାର୍ଯ୍ୟ ହେଲା ତିନିଟା ଲୋକକୁ ବୁଡ଼େଇବା, ଅନ୍ତରୀକ୍ଷ, ଭୂବଲୋକ, ଆମେ ଥିବା ଭୂଲୋକ, ଏବଂ ଅନ୍ତରୀକ୍ଷର ଉର୍ଦ୍ଧ୍ୱରେ ଥିବା ସ୍ୱର୍ଗଲୋକ ସୂର୍ଯ୍ୟାଦି, ଏ ସମସ୍ତଙ୍କୁ ବୁଡ଼େଇବା। ଏଟା କି ପ୍ରଳୟ,
କାଲି ଆମେ ଆଲୋଚନା କରିଥିଲୁ। ଅଳ୍ପ ଦିନ ତଳେ ଆମର ଚତୁର୍ବିଧ ପ୍ରଳୟ କଥା ଆଲୋଚନା ହୋଇଥିଲା, ନିତ୍ୟ, ନୈମିତ୍ତିକ, ପ୍ରାକୃତିକ, ଆତ୍ୟନ୍ତିକ। ଚତୁର୍ବିଧ ପ୍ରଳୟ ଆମର ଆଲୋଚନା ହୋଇଥିଲା, ହେଲେ ମନେ ପଡ଼ୁନଥିବ, ଗୋଟିଏ ଗୋଟିଏ କରି ଫିଟେଇଲେ ମନେ ପଡ଼ିଯିବ ଆପଣମାନଙ୍କର। ତନ୍ମଧ୍ୟରୁ ଏଇଟା ହେଲା ନୈମିତ୍ତିକ ପ୍ରଳୟ। ନୈମିତ୍ତିକ ପ୍ରଳୟରେ ଏ ତିନିଟା ଲୋକ ନଷ୍ଟ ହୋଇଯାଏ, ଧ୍ୱଂସସାତ ହୋଇଯାଏ, ପ୍ଲାବିତ ହୋଇଯାଏ, ପୁରା ବୁଡ଼ିଯାଏ ନୈମିତ୍ତିକ ପ୍ରଳୟରେ। ନୈମିତ୍ତିକ ପ୍ରଳୟରେ ତିନିଟା ଲୋକ ବିନାଶ ହୋଇଗଲେ ବ୍ରହ୍ମା ଶୟନ କରନ୍ତି, ବ୍ରହ୍ମା ଶୟନ କରନ୍ତି, ନିଦ୍ରାଭିଭୂତ ହୋଇଯାନ୍ତି। କେତେ କାଳ ବିତିଯାଏ, ବ୍ରହ୍ମାଙ୍କ ନିଦ୍ରା ଭଙ୍ଗ ହେଲେ ପୁନର୍ବାର ସେ ତିନିଟା ଲୋକ ତିଆରି କରନ୍ତି, ଭୂଭୁବସ୍ୱ। ଅନ୍ୟ ଚାରିଟା ଲୋକ ଥାଏ, ସେଇ ଲୋକର ବାସିନ୍ଦାମାନେ ଚତୁସନ, ଭୃଗୁ, ପୁଲସ୍ତ୍ୟ, ଅଙ୍ଗିରା ଇତ୍ୟାଦି ମୁନି ଋଷିମାନେ ଏବଂ ଜନଲୋକବାସୀ, ତପଲୋକବାସୀ ଏମାନେ ସବୁ ଥାଆନ୍ତି। ଏମାନେ ନଷ୍ଟ ହୁଅନ୍ତିନି, ଏ ତିନିଟା ଲୋକ ନୈମିତ୍ତିକ ପ୍ରଳୟରେ ନଷ୍ଟ ହୁଏ। ଏଇ ଯେଉଁ ଲକ୍ଷଣ ଦେଖାଯାଉଛି ଯାହା କହୁଛନ୍ତି, ଏଇଟା ନୈମିତ୍ତିକ ପ୍ରଳୟ ହେଲା ଭଳିଆ ଅନୁଭବ ହେଉଛି। ମାର୍କଣ୍ଡେୟଙ୍କ ଆଖି ଆଗରେ ଏଇଭଳିଆ ହଉ ହଉ କଣ ହେଲା, ନା ପୂର୍ଯ୍ୟମାଣ ବରସତ ଭିର ଅମ୍ବୁଦେଇ ମେଘମାନଙ୍କ ଦ୍ୱାରା ବରସତ ଭି, ପ୍ରଚଣ୍ଡ ବୃଷ୍ଟିପାତରେ ଏ ମହାର୍ଣ୍ଣବ ଆପୂର୍ଯ୍ୟମାଣ ବେଳକୁ ବେଳ ପୁରୀ ଉଠିଲା, ଆ ସମନ୍ତାତ ଚତୁର୍ଦ୍ଦିଗରୁ ଇଏ ଉଠିଲା, ୟାର ଜଳର ଗଭୀରତା ବେଳକୁ ବେଳ ବଢ଼ିବାକୁ ବଢ଼ିବାକୁ ଲାଗିଲା, ବଢୁ ବଢୁ ଧୀରେ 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 କଣ ହେଲା, କ୍ଷମା ଅପ୍ୟଧାତ ଦ୍ୱୀପ ବର୍ଷ ଅଦ୍ରିଭି ସର୍ବସମ, ସବୁ ପ୍ଲାବିତ ହୋଇଗଲା। ପ୍ରଥମେ ମୃତ୍ୟୁ ଅଂଶଟା ବୁଡ଼ିଗଲା, ସମତଳ ଅଞ୍ଚଳ ଗୁଡାକ ପଡ଼ିଆ ବିଲମାଳ ଇତ୍ୟାଦି, କାଁ ଭାଁ ଗୋଟେ ଦେଖିଲା ଏଠି ସେଠି ତାଳ ଗଛଟେ ଠିଆ ହୋଇଛି, ସେଠି ଆମ୍ବ ଗଛଟାର ଅଗ୍ରଭାଗ ଦେଖାଯାଉଛି, ସେଠି ଦେଉଳର ଚୂଳଟା ଦୁଶୁଛି, ଏଭଳିଆ ଦେଖାଯାଉଛି। ଧୀରେ ଧୀରେ ସେଗୁଡ଼ିକ ମଧ୍ୟ ସବୁ ମିଳିଗଲା, ଗିରିକାନନ ପ୍ରଭୃତି ମାର୍କଣ୍ଡେୟ ଦେଖୁଛନ୍ତି, ଚତୁର୍ଯୁଗକୁ ଚାହୁଁଛନ୍ତି। କିଛି ସମୟ ପରେ ଜଳ ତ ସେମିତି ବୃଷ୍ଟିପାତ ହେଉଛି, ପ୍ରଚଣ୍ଡ ପବନ ବହୁଛି, ଘୋର ଘର ଘର ନିନାଦ ମଧ୍ୟ ହେଉଛି, ଉଦ୍ବେଳିତ ହେଉଛନ୍ତି ତରଙ୍ଗ ସମୁଦ୍ର, ଏମିତି ହେଇ ବଢି ବଢି ସେ ଜଳ ରାଶି ଧୀରେ ଧୀରେ ଛୋଟକାଟର ପାହାଡ଼ ଗୁଡାକ ବୁଡ଼ିଗଲା। ଛୋଟକାଟର ପାହାଡ଼ ଯୋଉ ସବୁ ଗାଁ ମୁଣ୍ଡେ ଆଉ ବନ ପ୍ରାନ୍ତରେ ଯୋଉ ଛୋଟ ଛୋଟ ପାହାଡ଼ ଥାଏ ସେଗୁଡ଼ିକ ଦେଖାଯାଉଥିଲା, ସେଗୁଡ଼ିକ ବୁଡ଼ିଗଲା। ତାପରେ ବିନ୍ଧ୍ୟ, ହିମାଚଳ ପ୍ରଭୃତି ଗିରିଗଣ, ପାରିପାତ୍ର ଇତ୍ୟାଦି ସବୁ ମନ୍ଦାର ପ୍ରଭୃତି ଗିରିଗଣ, ବଡ ବଡ ଗିରି ଯୋଉଡ଼ାକ ପୃଥିବୀର ମାନେ କୁଳାଚଳ ବୋଲି କୁହାହଉଛି, ଯେ ଧରି ରଖିଛନ୍ତି ପୃଥିବୀକୁ ବାଲାନ୍ସ କରିକରି, ସେଗୁଡ଼ିକ ସବୁ ବୁଡ଼ିବାକୁ ଲାଗିଲେ। ସେଗୁଡ଼ିକ ବୁଡ଼ୁ ବୁଡ଼ୁ ପରିଶେଷରେ କହୁଛନ୍ତି କଣ, ବର୍ଷ, ତାପରେ ବର୍ଷ ଗୁଡ଼ିକ ବୁଡ଼ିଗଲା। ନବଦ୍ୱୀପା ପୃଥିବୀ ନାଇଁ କି, ପ୍ରତ୍ୟେକ ଦ୍ୱୀପରେ କେତେଟା ବର୍ଷ ଅଛି, ବର୍ଷ କହିଲେ ରାଷ୍ଟ୍ର, ଭାରତ ବର୍ଷ, ବର୍ଷ କହିଲେ ରାଷ୍ଟ୍ର, ବର୍ଷ ଗୁଡ଼ିକ ବୁଢ଼ିଲା। କେତୋଟି ବର୍ଷକୁ ନେଇକରି ଗୋଟେ ଦ୍ୱୀପ, ଧୀରେ ଧୀରେ ଦ୍ୱୀପ ଗୁଡ଼ିକ ବୁଡ଼ିଗଲା, ନଅଟା ଦ୍ୱୀପ, ସାକଳ ଶାଳମଣି ପ୍ରଭୃତି ନଅଟା ଏକ ଦ୍ୱୀପ ବୁଡ଼ିଗଲା, ସମଗ୍ର ବିଶ୍ୱ ଜଳରେ ପରିପୂର୍ଣ୍ଣ ହୋଇକି ସମ୍ପୂର୍ଣ୍ଣ ବୁଡ଼ିଗଲା, ଆଉ କିଛି ଦେଖିବାକୁ ପାଇଲେନି। ସଖନ୍ତରିକ୍ଷମ ସତିବଂ ସଭାଗଣ ତ୍ରୈଲୋକ୍ୟମ ଆସିତ ସହଦିଂଭିରାପ୍ଲୁତମ ସ ଏକ ଏବୋର ବରିତୋ ମହାମୁନି ଆର ବଭ୍ରାମ ବିକ୍ଷିପ୍ୟ ଜଟା ଜଡ଼ାନ୍ଧବ। ସୁତ କହୁଛନ୍ତି ମୁନିଗଣ, ସ କ୍ଷମା କ୍ଷମା ପୃଥିବୀ, ପୃଥିବୀ ଯେତେବେଳେ ବୁଡ଼ିଗଲା ସମ୍ପୂର୍ଣ୍ଣ, କାନନ ଗିରିମାଳା ଇତ୍ୟାଦି ସମେତ, ତଥାପି ବୃଷ୍ଟିପାତ ସେମିତି ହେଉଛି ଏବଂ ସେ ମହାର୍ଣ୍ଣବ ବଢ଼ିବାରେ ଲାଗିଛି, ଇଏ ବଢି ବଢି ଅନ୍ତରିକ୍ଷ ଭୂବଲୋକଟା ମଧ୍ୟ ବୁଡ଼ିଗଲା। ଆମେ ସିନା ଭୂବଲୋକଟାକୁ ଦେଖିପାରୁନେ, ମୁନି ତାହାଙ୍କର ଜ୍ଞାନ ଚକ୍ଷୁରେ ଭୂବଲୋକର ଗୋଟେ କଳ୍ପନା କରୁଥିଲେ ତ, ଅନୁଭବ କରୁଥିଲେ, ଦେଖିଲେ ଏ ଜଳଧାରା ଭୂବଲୋକକୁ ମଧ୍ୟ ସ୍ପର୍ଶ କଲାଣି, ପିତୃଲୋକଟା ବୁଡ଼ିଗଲାଣି, ଆଉ ଭୂବଲୋକ ନାହିଁ। ତାପରେ ଧୀରେ ଧୀରେ ସେ ଜଳଧାରା ରାଶି ସେତିକିରେ ସେ ନିରସ୍ତ ହୋଇ ରହିଲାନି, ପୁଣି ବଢ଼ିବାକୁ ଲାଗୁଛି। ସେ ଉଦ୍ବେଳିତ ତରଙ୍ଗ ମାଳା ବିଶିଷ୍ଟ ସାଗର ମହାର୍ଣ୍ଣବ ପୁଣି ବଢୁଛି, ବଢି ବଢି କଣ ହେଲା ନା, ସ ଭା ଗଣମ ଭା ଜ୍ୟୋତିଷ୍କ ସୂର୍ଯ୍ୟ ଚନ୍ଦ୍ରମା ନକ୍ଷତ୍ର ମାଳା ଯାହା ଆମେ ଆକାଶରେ ଦେଖୁଛୁ ତାରକା ସଦୃଶ, ଏଗୁଡ଼ିକ ବୁଡ଼ିବାକୁ ଲାଗିଲେ। ଏଗୁଡ଼ା ସ୍ୱର୍ଗ ସ୍ୱର୍ଲୋକ, ସୂର୍ଯ୍ୟ ସ୍ୱର୍ଲୋକରେ ଅଛନ୍ତି ନା, ସୂର୍ଯ୍ୟଲୋକ ଆଉ ସ୍ୱର୍ଲୋକ କହିଲେ କଣ କି, ସୂର୍ଯ୍ୟଲୋକ, ସୂର୍ଯ୍ୟ ଏବଂ ତାହାଙ୍କ ସମକକ୍ଷ ଅନ୍ୟାନ୍ୟ ତାରକା ଗଣ ନକ୍ଷତ୍ର ଗଣ ଏମାନେ ମଧ୍ୟ ସବୁ ଗୋଟିଏ ଗୋଟିଏ ନକ୍ଷତ୍ର ମଣ୍ଡଳ ବୁଡ଼ିବାକୁ ଲାଗିଲେ। ତେଣୁ ସବୁତକ ବୁଡ଼ିଗଲା ଏ ତିନିଟା ଯାକ, ମାର୍କଣ୍ଡେୟ ଆଉ ଦିଗ ନିର୍ଣ୍ଣୟ କରିପାରିଲେନି।
ଯେତେ ସମୟ ପର୍ଯ୍ୟନ୍ତ ଏଇ ନକ୍ଷତ୍ର ଗୁଡାକ ଥିଲେ ଦିଗଟାକୁ ବାରି କରୁଥିଲେ, କାହିଁକି ନା ନକ୍ଷତ୍ରକୁ ଦେଖିକିରି ଲୋକେ ଦିଗ ନିର୍ଣ୍ଣୟ କରନ୍ତି ନା, ଏ ଧ୍ରୁବ ତାରା ଏପଟେ ଅଛି, ଏଇଟା ଉତ୍ତର ଦିଗ, ଏଇଟା ଉତ୍ତର ହେଲେ ଏଇଟା ହେଲା ଦକ୍ଷିଣ, ଉତ୍ତର ଆଡକୁ ମୁହଁ କରି ଛିଡ଼ା ହେଲେ ଡାଣ ପାଖଟା ହେଲା ପୂର୍ବ, ବାମ ପାଖଟା ହେଲା ପଶ୍ଚିମ, ଏଇ ଜ୍ଞାନର ଦିଗ ନିର୍ଣ୍ଣୟ କରାହଉଥିଲା। ଯେତେବେଳେ ଓ ଏଇଟା କୃତିକା ନକ୍ଷତ୍ର, ଏଇଟା କି ମାସ ହଉ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆଜି ଦୀପଦାନ ପରବର୍ତ୍ତୀ ଦ୍ୱିତୀୟା, ହଁ ଆଚ୍ଛା ଏଇଠିକି କୃତିକା ନକ୍ଷତ୍ର ଆସିଲାଣି, ତାହେଲେ ଏଇଟା ହଉଛି ଅମୁକ ଦିଗ, କାହିଁକି ନା କାର୍ତ୍ତିକ ମାସରେ କୃତିକା ନକ୍ଷତ୍ର ଦୀପଦାନ ପରେ ଏଇ କୋଣରେ ଦେଖାଯିବ। ହଁ ଏଭଳିଆ ଧରିକିରି ଦିଗ ନିର୍ଣ୍ଣୟ କରିବ କୁହେ। ବର୍ତ୍ତମାନ ଯେତେବେଳେ ଏଗୁଡାକ ସବୁ ବୁଡ଼ିଗଲେ ଆଉ ଦିଗ ଧରି ହେବ ନା, ହଁ ସହ ଦିଗ୍ଭିଂ ଆପ୍ଳୁତମ୍, ସବୁଡାକ ଜଳରେ ପ୍ରାବିତ ହୋଇଗଲା। ଉଜ୍ଜଳିତ ମହାତରଙ୍ଗ ବିଶିଷ୍ଟ ଏ ଯୋଉ କରାଳ ପ୍ରଳୟ ସାଗର, ତା ଦେହରେ ସୂର୍ଯ୍ୟ ଚନ୍ଦ୍ରମା ପର୍ଯ୍ୟନ୍ତ ବୁଡ଼ିଗଲେ। କେବଳ ଏ ତିନିଟା ଲୋକ, ସବୁ ଜୀବଗଣ ତ ପୂର୍ବରୁ ଯାଇଥିଲେ, ଜୀବଗଣ ତ ପୂର୍ବରୁ ଯାଇଥିଲେ, ବର୍ତ୍ତମାନ ଭୂଲୋକ ବାଦେ ଭୂବଲୋକ ଆଉ ସ୍ୱର୍ଣ୍ଣଲୋକର ମଧ୍ୟ ସମସ୍ତ ଜୀବ ଗଲେ, ବୁଡ଼ିକରି ଧ୍ୱଂସ ହେଇଗଲେ, ୟା ପୂର୍ବରୁ ନିପାତ ହେଇଯାଇଥିଲେ, ବୁଡ଼ିଗଲା ବି ସେଗୁଡାକ। ଏ ତିନିଟା ଆଗ ଲୋକରେ ଏକମାତ୍ର ଜଣେ ନିଗତି ମହର୍ଷି ମାର୍କଣ୍ଡେୟ ସ ଏକ ଏବ ଉର୍ବରିତ ବଳକାର ହେଲେ, ଏକମାତ୍ର ଜଣେ ମାର୍କଣ୍ଡେୟ ସେ ଭିତରେ ଅଛନ୍ତି, ବଞ୍ଚିଛନ୍ତି, ଏବଂ ସେ ପ୍ରଳୟ ଜଳରେ ଭାସୁଛନ୍ତି, କେତେବେଳେ ବୁଡ଼ୁଛନ୍ତି, କେତେବେଳେ ଭୟାନକ କରାଳ ତରଙ୍ଗ ଆସିକିରି ଏଠୁ ନେଇ ସେଠି ଫୋପାଡ଼ି ଦଉଛି, ହଁ ସେଠି ଛଟପଟ ହଉଛନ୍ତି, ସେଠୁ ଚାହିଁଲା ବେଳକୁ କଲବଲ ହେଇକିରି ଟିକେ ଯାଉ ଯାଉ କୋଉଠି ଗୋଟେ ମହାଆବର୍ତ୍ତ ଭିତରେ ବୁଡ଼ିଗଲା, ଜଳ ଭାଉଁରୀ ଆବର୍ତ୍ତ, ହଁ ଦୁଇ ଘଣ୍ଟା କି ତିନି ଘଣ୍ଟା ପରେ ଆଉ ଗୋଟେ କୋଉଠି ନେଇ ବାହାର କଲା, ହଁ ସେଠୁ ବାହାରିକିରି ଉପରକୁ ଚାହିଁଲା ବେଳକୁ ଇଏ ଅବସ୍ଥା ହଉଛନ୍ତି। ହଁ ଏଇ ପ୍ରକାର ଏକମାତ୍ର ଜଣେ ତା ଭିତରେ ଇଏ ବଞ୍ଚିଛନ୍ତି, ଏବଂ ସେଇ ଆବର୍ତ୍ତପୂର୍ଣ୍ଣ ମହାସାଗର ଭିତରେ ଘୁରି ବୁଲୁଛନ୍ତି ଏ ପ୍ରକାର ଅବସ୍ଥାରେ। ତ ସୁତ କହୁଛନ୍ତି ଜଣିଏ ଶଏକ ଏବ ଉର୍ବରିତ ମହାମୁନି ବଭ୍ରାମ, ସେ ମଧ୍ୟ ଏମିତି ନିଜେ ବୁଲୁନାହାନ୍ତି, ବଭ୍ରାମ ନିଜେ ବୁଲୁନାହାନ୍ତି କିନ୍ତୁ ଭାସୁଛନ୍ତି, ବୁଡ଼ିକିରି ଅତଳାତଳ ଜଳ ଭିତରକୁ ପଳଉ ନାହାନ୍ତି, ହଁ କିମ୍ବା ଭାସୁଛନ୍ତି, ଭାସୁଛନ୍ତି ଜଳ ଉପରେ ଇତସ୍ତତ ମଧ୍ୟ ହେଇପାରୁଛନ୍ତି କିନ୍ତୁ ନିଜର ନିୟନ୍ତ୍ରଣ କିଛି ନାହିଁ। ଜଳ ପ୍ରଚଣ୍ଡ ଚାପ ଜଳର ଯେତେବେଳେ ଯୋଉଠି ଫୋପାଡ଼ିଲା, ଯୋଉଠି ବୁଡ଼େଇଲା, ଯୋଉଠି ଉଠେଇଲା, ଯୋଉଠି ଫିଙ୍ଗିଲା, ଯାହା କଲା, ତା ଭିତରେ ଫେରେ କଣ ହୋଇଛି ନା ଭୟାନକ ତିମି ତିମିଙ୍ଗଳ ପ୍ରଭୃତି ମଗର ନକର ପ୍ରଭୃତି, ସେମାନେ ତା ଭିତରେ ଓଲଟୁଛନ୍ତି, ଉତ୍ପାତ ହଉଛନ୍ତି, ପରସ୍ପର ଲଢେଇ କରୁଛନ୍ତି, ଜଣକୁ ଜଣେ ଗ୍ରାସ କରିବା ପାଇଁ ଦୌଡୁଛି, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବାଜିକିରି ଇଏ ଫିଙ୍ଗି ହେଇଯାଇ କୁଠି ପଡୁଛନ୍ତି, ହଠାତ୍ ପର୍ବତାକାର ବିରାଟ ବିରାଟ ଜୀବ। ଏଇ ପ୍ରକାର ଅବସ୍ଥାରେ ବଭ୍ରାମ, କି ଭଳିଆ ବଭ୍ରାମ ନା ବିକ୍ଷିପ୍ୟ ଜଟା ଜଡ ଅନ୍ଧ ବତ, ଯେପରି ଜଡ ପାଗଳା ବ୍ୟକ୍ତି ଅନ୍ଧ ଦୁଶୁନଥିବା ଲୋକ କେତେବେଳେ କୁଆଡେ ଯାଉଛି ତାର କିଛି ଠିକ ଠିକଣା ନାହିଁ, କେତେବେଳେ ବିଲବେଳା ଭିତରେ ବସିଗଲାଣି, ଏହି ତା ପାଦକୁ ଯେତେବେଳେ କଷ୍ଟ ହେଲା ସେଠୁ ଫେରି ଆସିକିରି ଗୋଟେ ପଡ଼ିଆ ଭିତରକୁ ବସିଗଲାଣି, ସେଠୁ ବାହାରିକି ଗୋଟେ କାଘର ଭିତରକୁ ବସିଗଲାଣି, ସେଠୁ ବାହାରିକିରି କୋଉଠୁ ଗୋଟେ ନାଳ ଭିତରେ ବସିଗଲାଣି, ସେମିତି କିଛି ଠିକ ଠିକଣା ନାହିଁ, ଶୃଙ୍ଖଳା ନାହିଁ, ଫିଙ୍ଗି ଫୋପାଡ଼ି ହେଇକିରି ଜଳରାଶି ଭିତରେ ଜଡ ଅନ୍ଧବତ ତା ଭିତରେ ଗତି କରୁଛନ୍ତି, ଦିଗି ବିଦିଗି କିଛି ଜଣାପଡ଼ୁନି, ହଁ ଘୋର ଅନ୍ଧକାରମୟ ସ୍ଥାନ, ତା ଭିତରେ ବଡ ବଡ ଜଟା ରଖିଥିଲେ ତ ସାଧୁ ଦେଖଉଥିଲେ, ସବୁ ବିକ୍ଷିପ୍ତ ହେଇକିରି ପଡିଛି, ଭାସୁଛି ଚାରିଆଡ଼େ, ସାତଟା ଆଠଟା ଜଟା ସବୁ ଚେର ଭଳିଆ ଇଆଡ଼େ ସିଆଡ଼େ ବାହାରିକିରି ପାଣି ଯେ ଭାସୁଛି, ଏମିତି ଅବସ୍ଥା ହେଇକିରି ବିକ୍ଷିପ୍ତ ଜଟା ଜଡାନ୍ଧବତ ବଭ୍ରାମ। ରୂପ ଦ୍ରୁତ ବିଚିନ ଭସ୍ୱତା ତମସ୍ୟ ପାରେ ପତି ତୋ ଭ୍ରମଣ ଦିଶ ନ ବେଦ ଖଙ୍ଗାଞ୍ଚ ପରିଶ୍ରମେ ସିତ ହଉ, ଏଣେ ଭୟାନକ କ୍ଷୁଦା ଆଉ ତୃଷା, ଭୋକ ଶୋଷରେ ପେଟ ଜଳି ଯାଉଛି, ଜୀବନ ପଳେଇଲା ଭଳିଆ ଲାଗୁଛି, ବହୁତ କାଳ ହେଲା କିଛି ଭକ୍ଷଣ କରିନାହାନ୍ତି, ଯୋଉ ଦିନ ଆଶ୍ରମରେ ବସିଥିଲେ ସନ୍ଧ୍ୟା ସମୟରେ ପ୍ରଚଣ୍ଡ ବାୟୁ ଦ୍ୱାରା ବୃଷ୍ଟିପାତ ଆରମ୍ଭ ହେଲା, ସେଦିନ ସକାଳେ ଯାହା ଫଳମୂଳ କନ୍ଦ ଅଙ୍କୁର ଦୁଇଟା ଖାଇଥିଲେ ଅରଣ୍ୟରୁ ସଂଗ୍ରହ କରି ଠାକୁରଙ୍କ ପାଖରେ ଭୋଗ ଲଗେଇକି, ତାପରେ ତ ବସିକରି ହରିସ୍ମରଣ କରୁଛନ୍ତି, ଏ ଅବସ୍ଥା ଆରମ୍ଭ ହେଇଗଲା ଆଉ ଖାଇବେ କଣ ପିଇବେ କଣ, ଏ ଭିତରେ କେତେ କାଳ ବିତିଗଲାଣି, ଏପଟେ ସେପଟେ ହଉଛନ୍ତି, ଆଉ ସେ ମାର୍କଣ୍ଡେୟ ବୋଲି ସେମାନଙ୍କର ଆହାର ଉପରେ ଯଥେଷ୍ଟ ନିୟନ୍ତ୍ରଣ ଥିବାରୁ ସେମାନେ ବର୍ଷ ବର୍ଷ ଧରି ଭୀଷ୍ମ ପ୍ରଭୃତି ଅମରବର ପାଇଥିଲେ,
ସହଜରେ ସେମାନଙ୍କ ପ୍ରାଣ ଛାଡ଼ିବନି, ଆହାର ଅଭାବରେ ସେମାନଙ୍କ ଜୀବନ ଛାଡ଼ିଯିବନି। ଆମର ଯେମିତି ଦୁଇ ଦିନ ତିନି ଦିନ ଖାଇବାକୁ ନ ମିଳିଲେ ଆମ ପ୍ରାଣ ପଳେଇବ, ସେମାନଙ୍କର ତ ସେଭଳିଆ ନୁହଁ। ସିଦ୍ଧ ପୁରୁଷ ପ୍ରାଣ ସିନା ଯାଉନି କିମ୍ବା ଈଶ୍ୱର ଇଚ୍ଛାରେ, କିନ୍ତୁ ଭୋକ ଶୋଷଟା କୁଆଡ଼େ ଯିବ? କ୍ଷୁଧା ତୃଷାରେ ଛଟପଟ ହେଉଛନ୍ତି। କ୍ଷୁତୃଡ଼ ପରିତ ମକରେଇ ତିମିଙ୍ଗିଳେଇ ଉପଦ୍ରୁତ, ତିମିଙ୍ଗିଳେଇ ତିମି ନୁହଁ, ତିମିକି ଗିଳିଲା ଭଳିଆ ମାଛ। ତିମି ମାଛକୁ ଯିଏ ଗିଳିବ ତିମିଙ୍ଗିଳେଇ, ତାରି ଭଳିଆ ବଡ ବଡ ମକର ମଗର କୁମ୍ଭୀର ଏମାନେ ସବୁ କିଏ ସେ ଆଁ କରିକି ଗିଳି ଦେବା ପାଇଁ ଦୌଡ଼ି ଆସୁଛି। ଠିକ ସେ ଗିଳି ଦେଇକି ପାଟି ପକେଇଲା ବେଳକୁ ସେ ଗୋଟେ ତରଙ୍ଗ ଆସିକି ଫୋପାଡ଼ି ଦେଲା, ଯାଇକି 6 ମାଇଲ ଦୂରରେ ପଡ଼ିଲେ, ସେ ବାହାରିକିରି ପଳେଇଲା, ସେ ତିମିଙ୍ଗିଳେଇ ଆଉ ଗିଳି ପାରିଲାନି। ସେଠୁ ବିକଳରେ ଭାସୁ ଭାସୁ ବଞ୍ଚିଗଲି ବୋଲିକିରି ଗୋଟିଏ ଆବର୍ତ୍ତ ଭିତରେ ବୁଡ଼ିଗଲେଣି। ଏମିତିକା ଅବସ୍ଥା ହେଇ ସେ ମହାସାଗରରେ ମକରେଇ ତିମିଙ୍ଗିଳେଇ ଉପଦ୍ରୁତ, କୋଉଠି ଗୋଟେ ବଡ ମକର ମକର ପିଟି ହେଇକିରି ଲାଞ୍ଜ ଓଲଟେଲା ଯେ ତା ଲାଞ୍ଜର ହାୱାରେ ଆଘାତରେ ଇଏ ଖଣ୍ଡେ ବାଟ ବାଡ଼ି ହେଇକିରି ପଳେଇଛନ୍ତି, ଛୁଟି ହେଇକିରି ପଡ଼ିଛନ୍ତି ଯାଇ କୋଉଠି। ଏଭଳିଆ ଅବସ୍ଥା ଭୋଗ କରି କରି ବିଚି ନଭ ସ୍ୱତା ହତ, ଖାଲି ସେତିକି ନୁହଁ, ବିଚି ତରଙ୍ଗମାଳାର ଆଘାତ, ଗୋଟେ ବଡ ବଡ ତରଙ୍ଗ ଆସିକିରି ଫୋପାଡ଼ି ଦଉଛ, କୋଉଠି ତରଙ୍ଗ ବୁଡ଼େଇ ଦଉଛି ଉପରେ ଭାସିକିରି ପଳଉଛି, ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଉପରକୁ ଉଠି ପାରୁନାହାନ୍ତି, ତରଙ୍ଗ ପାର ହେଲା ପରେ ଯାଇକିରି ଉପରକୁ ଉଠୁଛନ୍ତି, ନିଜର ଆୟତ କିଛି ନାହିଁ, ନିଜର ଶକ୍ତି ସେଠି କିଛି କାମ କରୁନି, ଏତେ ଭୟଙ୍କର ପ୍ରଚଣ୍ଡ ଶକ୍ତି ପ୍ରାଣ ସାଗରରେ ପ୍ରୟୋଗ ହଉଛି। ନଭସ୍ୱତ, ନଭସ୍ୱତ କହିଲେ କଣ, ନଭେ ଆକାଶେ ଯିଏ ଗତାଗତି କରେ, ସେ ହଉଛି ନଭସ୍ୱତ ଅର୍ଥାତ ପବନ, ପ୍ରଚଣ୍ଡ ପବନ ଦ୍ୱାରା ମଧ୍ୟ ଆଘାତ ପ୍ରାପ୍ତ ହଉଛନ୍ତି, କେତେବେଳେ ଭୟଙ୍କର ପବନର ଆଘାତ, କେତେବେଳେ ତରଙ୍ଗର ଆଘାତ। ୟା ଭିତରେ ତମସ୍ୟା ଅପାରେ ଅପାରେ ତମସି, ଅନ୍ଧକାର ତ ଅନ୍ଧକାର, ଘୋର ଘଞ୍ଚ ଅନ୍ଧକାର, କିଛି ତ ନାହିଁ ଆଉ କଣ ଆଲୋକର ବ୍ୟବସ୍ଥା, ଆଉ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ବୁଡ଼ିଛନ୍ତି ପାଣିରେ, ଆଉ ସବୁ ଲୁପ୍ତ ହେଇଯାଇଛି, ଆଉ କଣ ଅନ୍ଧକାର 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 ଛଡ଼ା ଆଉ କିଛି ନାହିଁ, କିଛି ଟିକେ ଦେଖିବାକୁ ମଧ୍ୟ ଉପାୟ ନାହିଁ। ଆଉ ସେ ଘୋର ଅନ୍ଧକାର ଭିତରେ ଏଭଳିଆ ତଳେ ଛଟପଟ ହେଇକିରି ବୁଡ଼ୁଛନ୍ତି। ତମସ୍ୟା ପାରେ ପତିତୋ ଭ୍ରମଣ ଦିଶୋ ନ ବେଦ ଖଂ ଗାଂ, ଖାଲି ଘୋର ପରିଶ୍ରମ କ୍ଳାନ୍ତି ଅବସାଦ, ଶରୀର ଭାଙ୍ଗି ପଡୁଛି, ଇଲେ ପ୍ରାଣ ଛାଡ଼ିଯିବ କି, ଦେହ ଭିତରେ ପ୍ରଚଣ୍ଡ ଯନ୍ତ୍ରଣା, ଏତିକି ଛଡ଼ା ତାଙ୍କର କିଛି ଅନୁଭବ ହଉନି, ମୁଁ କିଏ କୋଉଠି ଅଛି କୁଆଡ଼କୁ ଯାଉଛି କୋଉ ସ୍ଥାନରେ ଅଛି କଣ ହବ ପରିଣତି କିଛି ଅନୁଭବ ହଉନି। କ୍ୱଚିତ୍ ମଗ୍ନ ମହାବରତେ ତରଳେଇ ସ୍ଥାଳିତ କ୍ୱଚିତ୍ ଯାଦ ଭିଆର ଭକ୍ଷତେ କ୍ୱାପି ସ୍ୱୟଂ ଅନ୍ୟାନ୍ୟ ଘାତି ଭି କ୍ୱଚିତ୍ ଶୋକମ୍ କ୍ୱଚିତ୍ ମୋହମ୍ କ୍ୱଚିତ୍ ଦୁଃଖମ୍ ସୁଖମ୍ ଭୟଂ କ୍ୱଚିତ୍ ମୃତ୍ୟୁ ଅବାପ୍ନୋତି ବ୍ୟାଧ୍ୟାଦି ଭି ହୃଦାର୍ଦିତ ହୃତାର୍ଦିତ କ୍ୱଚିତ୍ ମଗ୍ନ ମହାବର୍ତ୍ତେ କେତେବେଳେ କେତେବେଳେ ମହାବର୍ତ୍ତ ଗଭୀର ଭଉଁରୀ ଭିତରେ ବୁଡ଼ି ଯାଉଛନ୍ତି ଘଣ୍ଟା ଘଣ୍ଟା ଧରି ତରଳେଇ ତାରିତ କ୍ୱଚିତ୍ ଆଉ କେତେବେଳେ କେତେବେଳେ ତରଳେଇ ତରଙ୍ଗେଇ ତରଳ ଅର୍ଥାତ ଚଞ୍ଚଳ ତରଙ୍ଗଟା ଚଞ୍ଚଳ ନାହିଁ କି ଏକ ମୁହୂର୍ତ୍ତ ସ୍ଥିର ହୋଇ ରହିବନି କୋଠି ତରଳେଇ ତରଙ୍ଗମାନଙ୍କ ଦ୍ୱାରା ତାରିତ ଖୁବ୍ ଆଘାତ ମଚୁଛି ମାଡ଼ ବାଜୁଛି ଦେହରେ ତରଳେଇ ତ୍ୱାରିତ କ୍ୱଚିତ୍ ଯାଦବିହର ଭକ୍ଷତେ କ୍ୱାପି ସ୍ୱୟଂ ଅନ୍ୟାନ୍ୟ ଘାତି ଭି ଦିଟା ବଡ ମତ୍ସ୍ୟ ମାଗର କି କୁମ୍ଭୀର କି ତିମି କି ତିମିଙ୍ଗିଳ ଲଢେଇ କରୁଛନ୍ତି ସେ ଭିତରେ ଅନନ୍ୟ ଘାତି ଭି ଇଏ ତାକୁ ଆଘାତ କରୁଛି ସିଏ ଆକୁ ଆଘାତ କରୁଛି ସେ ମଧ୍ୟରେ ପଡିଯାଇଛନ୍ତି ଇଏ ଦିଟା ଯେମିତି ଆମେ ରାସ୍ତାରେ ଗଲାବେଳକୁ ଯୋଡ଼େ ଷଣ୍ଢ ଲଢେଇ କରି ମାରି ଆସିଲେ ଆମ ଆଡକୁ ଆମ ଅବସ୍ଥା କଣ ହଉଛି ଛତା ଫତା ବେଗ ଭୋପାଡି ଦେଇକି ପଳଉଛେ କବାରଣରେ ଚଢିଯାଉଛେ ଆଗ ସେମିତିକା ଅବସ୍ଥା ତାଙ୍କର ହଉଛି ସେ ଭିତରେ କଣ ଅନନ୍ୟ ଘାତି ବି ଯାଦବ ଯାଦବ କହିଲେ ଜଳଜନ୍ତୁ ଜଳଜୀବ ମାନଙ୍କର ପରସ୍ପର ଲଢେଇ କରୁଥିବା ଜଳଜନ୍ତୁ ମାନଙ୍କ ଦ୍ୱାରା କ୍ୱଚିତ୍ ଭକ୍ଷତେ ଆଙ୍ଗରେ ଗୋଡ଼ଉଛି ଖାଇଦେବା ପାଇଁ ନାଇଁ କି ଏଇ ପ୍ରକାର ଅବସ୍ଥାରେ କ୍ୱଚିତ୍ ଶୋକମ୍ କେତେବେଳେ କାନ୍ଦି ପକଉଛନ୍ତି କ୍ୱଚିତ୍ ମୋହ କେତେବେଳେ ମୁଗ୍ଧ ହେଇକି ରହିଯାଉଛନ୍ତି ମୁଣ୍ଡ କିଛି କାମ କରୁନି ମସ୍ତିଷ୍କ କାମ କରୁନି କ୍ୱଚିତ୍ ଦୁଃଖମ୍ କେତେବେଳେ ଦୁଃଖରେ କାତର ହେଇକିରି ଚାହୁଁଛନ୍ତି ମିରମଣ ହୋଇଥିଲେ କଣ ହେଲା ଏଇ ଅବସ୍ଥା ମୋର
କେତେ ଆଶା କରିଥିଲି, ଭଗବାନଙ୍କୁ ଦେଖିଥିଲି, ମାୟା ଦେଖିବି ବୋଲି କେଡ଼େ ବଡ଼ ବଡ଼ କରିଥିଲି, ମୁଁ ଭଗବାନଙ୍କର ପ୍ରିୟ ଭକ୍ତ ବୋଲି ଆଶା ପୋଷଣ କରିଥିଲି, ଇଏ କି ଅବସ୍ଥା ମୋର, କଚେତେ ଦୁଃଖମ କଚେତେ ସୁଖମ। ସୁଖ କଣ ସେ ଭିତରେ ଆଉ ଆଉ ସୁଖ କୋଉଠୁ ଆସିଲା? ସୁଖ ସେ ଧର ଶହେପାଦ କହୁଛି, ହଁ ସୁଖ ଟିକେ ଅଛି। କଣ ସୁଖ ଟିକେ ଅଛି ନା? ଏ ବଡ ତିମିଙ୍ଗଳ ଗିଳି ପକଉଥିଲା, ମଲି ମଲି ବୋଇଲା ବେଳକୁ ଗୋଟେ ଆସିଲା, ସେଠୁ ତରଙ୍ଗ ଫୋପାଡ଼ି ଦେଲା, ଭୋପାଳୁ ବଞ୍ଚିଗଲି, ଏଡ଼େ ଦାନ୍ତ ଏଲେ ପକେଇ ଦଉଥିଲା ପାଟି, ବଞ୍ଚିଗଲି ଟିକେ ତ ସୁଖ, ବଞ୍ଚିଗଲି ବୋଲି, ମୃତ୍ୟୁମୁଖରୁ ବଞ୍ଚିଗଲି ବୋଲି, ଇତ୍ୟାଦି ସୁଖ। ଏଇଭଳିଆ ଘୋର ବିପଦ, ଆସନ୍ନ ବିପଦ, ନିଶ୍ଚିତ ବିପଦରୁ ଦୈବାତ ବଞ୍ଚିଯିବା ସୁଖ। କଚେତେ ଶୋକମ କଚେତେ ମୋହମ କଚେତେ ଦୁଃଖମ ସୁଖମ ଭୟମ। କୋଉଠି ମହାଭୟଙ୍କର ଭିତରେ ଭୀତତ୍ରସ୍ତ ହେଇ ରହୁଛନ୍ତି, କିଏ କରଣ ଅବସ୍ଥା ଦେଖିଛନ୍ତି ଭୟରେ, କ୍ୱଚିତ୍ ମୃତ୍ୟୁ ଆପଣତି, କୋଉଠି କୋଉଠି ମୃତ୍ୟୁ ମଧ୍ୟ ଭୋଗ କରୁଛନ୍ତି। ଏଠି ମୃତ୍ୟୁ କହିଲେ ଅପମୃତ୍ୟୁ, ମଲା ଭଳିଆ ରହିଲେ ପଡ଼ିଲେ, ଆଉ ଗୋଡ଼ ହାତ କାମ କରୁନି, ମୁଣ୍ଡ କାମ କରୁନି, ପ୍ରାଣ ଛାଡ଼ି ହେଉଛି ଅଜ୍ଞାନ ଅବସ୍ଥା, ଅଚେତ ଅବସ୍ଥା। ଦୁଇ ଘଣ୍ଟା ତିନି ଘଣ୍ଟା ଚାରି ଘଣ୍ଟା ପରେ ଚେତନା ଆସିଲା, ଆଖି ପିଠି ଚାହିଁଲେ, କୋଉଠି ଥିଲି ତାର କିଛି ଚିହ୍ନମାନ ନାହିଁ, କୋଉଠି ଅଛି ତାର କିଛି ଚିହ୍ନମାନ, କେବଳ ଜଳ ପ୍ରଚଣ୍ଡ, ଭୟାନକ ତରଙ୍ଗ, ଭୟାନକ ଆବର୍ତ୍ତ, ପ୍ରଚଣ୍ଡ ପବନ, ଇଆରି ଭିତରେ ଘାଣ୍ଟ ଚକଟି ହେଉଛନ୍ତି। କ୍ୱଚିତ୍ ମୃତ୍ୟୁ, କ୍ୱଚିତ୍ ମୃତ୍ୟୁ ଅବାପ୍ନୋତି ବ୍ୟାଧ୍ୟାଦି ଭୀରୁତାର୍ଜିତ। ତେବେ କେତେଟା ରୋଗ ତାଙ୍କ ଭିତରେ ଆକ୍ରମଣ କଲାଣି, କୋଉଠି ଆଘାତ ବାଜିକିରି, ଗୋଡ଼ ହାତ ଦରଜ ହଉଛି, କୋଉଠୁ ହାଡ଼ ଖଣ୍ଡେ ଭାଙ୍ଗି ଯାଇଛି, କୋଉଠି ଆଙ୍ଗୁଠି ମୋଡ଼ି ହେଇଯାଇଛି, କୋଉଠି ଭୟଙ୍କର ଛିଙ୍କ ସର୍ଦ୍ଦି ପାଣିରେ ବୁଡ଼ିକିରି ହେଇଛି, ନାଇଁ କି ଜ୍ୱର ହେଇଛି, ଏମିତି ଗୁଡ଼େ ବରଂ ରୋଗ ଆକ୍ରମଣ କରିଛି। ଏଇଟା ହଉଛି ମାୟା, ଏଇ ହଉଛି ମାୟା, ଏଇଟା ହଉଛି ସଂସାର, ସଂସାରର ସୁଖ ରୂପ। ଆମେ ସମସ୍ତେ ଏମିତିକା ହଉଛୁ ଏ ଭିତରେ, ଆମେ ସମସ୍ତେ ୟା ଭିତରେ ଏଭଳିଆ ଅବସ୍ଥା ଭୋଗ କରୁଛେ। ଏ ଯୋଉ ଅବସ୍ଥା ମାର୍କଣ୍ଡେୟଙ୍କର ଦେଖ ବର୍ଣ୍ଣନା କଲେ, ଗୋଟେ ବୁଝିପାରିଲା ଭଳିଆ ଭଙ୍ଗୀରେ ସେ ବୁଝେଇଛନ୍ତି, ୟାକୁ ନିଜ ପରିସ୍ଥିତିରେ ଆପ୍ଲାଏ କରନ୍ତୁ। ସେ ପ୍ରଳୟ ସାଗର, ଇଏ ସଂସାର ସାଗର, ସେଠି ତିମି ତିମିଙ୍ଗଳ, ଏଠି ଘୋର ଭୟଙ୍କର ଶତ୍ରୁ, ଡକାୟତ, ଦସ୍ୟୁ, ଦୁଷ୍ଟ ଶାଶୁ, ଏଭଳିଆ ଅବସ୍ଥା। ଅୟୁତା ୟୁତ ବର୍ଷାଣ ସହସ୍ରାଣୀ ସତାନି ଚ ବ୍ୟତୀୟ ବ୍ରହ୍ମତ ହସ୍ତସ୍ମିନ ବିଷ୍ଣୁ ମାୟା ବୃତାତ୍ୱନ ଆତ୍ୱନ ସ୍ୱୟଂ ସ ମାର୍କଣ୍ଡେୟ ବିଷ୍ଣୁ ମାୟା ଆବୃତା। ଯେମିତି ଆମମାନଙ୍କ ଅବସ୍ଥା, ବିଷ୍ଣୁ ମାୟାରେ ଆବୃତ ହେଇ, ବିଷ୍ଣୁ ମାୟା ଆବୃତା। କେତେ କାଳ ବିତିଲା? ଅୟୁତ ଅୟୁତ ଶତ ଶତ ସହସ୍ର ସହସ୍ର କାଳ ବିତିଗଲାଣି, ଅୟୁତ ଅୟୁତ ବର୍ଷ ବିତିଯାଇଛି ମାର୍କଣ୍ଡେୟଙ୍କର ଏଇ ଅବସ୍ଥାରେ, ଏଇ ଆନ୍ଦୋଳିତ ଅବସ୍ଥାରେ ପ୍ରଳୟ ସାଗର ଭିତରେ ପଡ଼ି ନାନାବିଧ ଦୁଃଖ ଶୋକ ମୋହ ଭୟ ଆର୍ତ୍ତ ବ୍ୟାଧିଗ୍ରସ୍ତ ଅବସ୍ଥାରେ ଅୟୁତ ଅୟୁତ ବର୍ଷ ଆମର ତାଠୁ ବେଶୀ ଏ ସଂସାର ସାଗରରେ। ଏ ସାଗରଟା ସେଭଳିଆ ନାହିଁ କି, ନାଇଁ କି ଏ ସଂସାରଟା ସେୟା ନାହିଁ କି? ସଂସାର ଘୋର ତିମିରେ ପତିତସ୍ୟ କାମ କ୍ରୋଧାଦି ନକ୍ର ମକର କଦଳୀ କୃତସ୍ୟ ଦୁର୍ବାସନା ନିଗଡ଼ିତସ୍ୟ ନିରାଶ୍ରୟସ୍ୟ ଚୈତନ୍ୟ ଚନ୍ଦ୍ର ମମ ଦେହି କରାବଲମ୍ବମ। କିଏ କହିଛନ୍ତି? ପ୍ରକାଶାନନ୍ଦ ସରସ୍ୱତୀ, ଦଶ ହଜାର ବେଦାନ୍ତବିତ୍ ସନ୍ନ୍ୟାସୀ ଯାହାଙ୍କର ଶିଷ୍ୟ ଥିଲେ, ଦଶ ହଜାର ସମସ୍ତେ ବେଦାନ୍ତବିତ୍, ଆଉ ତ ଶିଷ୍ୟ କେତେ ଥିବେ, କେବଳ ବେଦାନ୍ତଜ୍ଞ ସନ୍ନ୍ୟାସୀ ଦଶ ହଜାର ଶିଷ୍ୟ ଥିଲେ ପ୍ରକାଶାନନ୍ଦଙ୍କର। ଶ୍ରୀମନ ମହାପ୍ରଭୁଙ୍କ ସହ ଦେଖା ହେଲା ପରେ, ଆଳାପ ଆଲୋଚନା ହେଲା ପରେ ସେଇ ପଥ ପରିତ୍ୟାଗ କରି କଣ ସେ ଦେଖିଲେ ମହାପ୍ରଭୁ ଗୋଟେ ସେ କଥା ସେ ଜାଣନ୍ତି, ପ୍ରକାଶାନନ୍ଦ ଆମ ଦୃଷ୍ଟି ଭଳିଆ ତାଙ୍କର ଦୃଷ୍ଟି ତ ନାହିଁ, ତାଙ୍କର କିଛି ଅଲଗା ଚକ୍ଷୁ ଥିଲା, ସେ ଅଲଗା ଚକ୍ଷୁରେ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ କିଛି ବିଶେଷ ଜିନିଷ ଦେଖିଲେ, କିନ୍ତୁ ପୂର୍ବରୁ ସେ ଥିଲେ ଚୈତନ୍ୟଙ୍କର ଘୋର ବିରୋଧୀ। ଦର୍ଶନ ହେବା ପୂର୍ବରୁ, ଶ୍ରୀ ଚୈତନ୍ୟଙ୍କ ସହ ମିଶିବା ପୂର୍ବରୁ କାଶୀରେ ପ୍ରକାଶାନନ୍ଦ ଯେତେବେଳେ ଖବର ପାଉଥିଲେ,
ମହାପ୍ରଭୁ ମଧ୍ୟ ଚୈତନ୍ୟ ସମ୍ପ୍ରଦାୟର ଲୋକ ତ, ଇଏ ଶଙ୍କର ସମ୍ପ୍ରଦାୟର, ଶଙ୍କର ସମ୍ପ୍ରଦାୟରୁ ସନ୍ୟାସ ଗ୍ରହଣ କରିଥିଲେ ନା, ଆଉ କେଶବ ଭାରତୀଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ସନ୍ୟାସ ଗ୍ରହଣ କରିଥିଲେ ଆଉ। ଭାରତୀ ସମ୍ପ୍ରଦାୟଟା ଦଶ ନାମୀ ଭିତରୁ ଗୋଟେ ନାମ ଆଉ, ଶଙ୍କରାଚାର୍ଯ୍ୟଙ୍କର ତ ଦଶ ନାମୀ ସନ୍ୟାସୀ, ତାଙ୍କ ପଥଟା ଦଶ ଜଣ, ହଁ ଦଶଟା ଭାଗ ଅଛି, ଦଶଟା ପରିବାର, ତା ଭିତରେ ତ ଭାରତୀୟ ସମ୍ପ୍ରଦାୟ ଗୋଟିଏ, ଦଶ ସମ୍ପ୍ରଦାୟ ଭିତରେ ଶଙ୍କରାଚାର୍ଯ୍ୟଙ୍କର ଗିରି ପୁରୀ ଭାରତୀ ଆନନ୍ଦ ବନ ତୀର୍ଥ ସରସ୍ୱତୀ ଏମିତି ସବୁ ତାଙ୍କର ଦଶଟା ଅଛି। କେତେକ ତୀର୍ଥ ବୋଲିକି ଆମେ ସବୁ ଶୁଣିବାକୁ ପାଉନେ, ସେ କିଏ ସେ ସେ ମହାଶୟ ନା ନିରଞ୍ଜନ ତୀର୍ଥ ସ୍ୱାମୀ, ସ୍ୱାମୀ ନିରଞ୍ଜନ ତୀର୍ଥ, ତୀର୍ଥଟା ହେଲା ଟାଇଟେଲ ସେ ସମ୍ପ୍ରଦାୟରେ। ତା ଶିଷ୍ୟ ତା ସହିତ ଆମେ ଯେମିତି ମିଶ୍ର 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 ମହାପାତ୍ର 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 ପୁତ୍ର ପୁତ୍ର ଆଦି କ୍ରମେ ଶିଷ୍ୟ ଉପଶିଷ୍ୟ ଆଦି କ୍ରମେ ତୀର୍ଥ, କିଏ ସରସ୍ୱତୀ, କିଏ ସେ ଆନନ୍ଦ, କିଏ ସେ ଗିରି, କିଏ ସେ ପୁରୀ, ଏସବୁ ସମ୍ପ୍ରଦାୟ ତା ଭାରତୀୟ ସମ୍ପ୍ରଦାୟ ଗୋଟେ, ଦଶ ଭିତରେ ଭାରତୀ ହେଉଛି ଗୋଟେ। କେଶବ ଭାରତୀ ହେଉଛନ୍ତି ସନ୍ନ୍ୟାସୀ ଗୁରୁ ଚୈତନ୍ୟ ମହାପ୍ରଭୁଙ୍କର, କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କରିଥିଲେ, ଈଶ୍ୱର ପୁରୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ, ମନ୍ତ୍ର ଦୀକ୍ଷା, ମନ୍ତ୍ର ଦୀକ୍ଷା ଗୋଟେ ଅଲଗା ଜିନିଷ, ସନ୍ନ୍ୟାସ ଗ୍ରହଣ ଗୋଟେ, ସଂସାର ତ୍ୟାଗ ଅଲଗା ଜିନିଷ ନାଇ କି। ସେଇ ପ୍ରବୋଧାନନ୍ଦ ପ୍ରକାଶାନନ୍ଦ ସରସ୍ୱତୀ ସେ କଣ କହୁଥିଲେ, ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ଶୁଣ ତମେ ଯା ପିଲାମାନେ କେବେ ହେଲେ ଚୈତନ୍ୟ ସେଥିରେ କଥା ହବନି, ଚୈତନ୍ୟ ବୋଲି ଗୋଟେ ଲୋକ କିଏ ଶୁଣିବାକୁ ମିଳୁଛି, ତା ପାଖକୁ ଯିବନି ବୋଲି କହିଥିଲେ, ତାଙ୍କ ଶିଷ୍ୟମାନଙ୍କୁ ପୂର୍ବରୁ ଶିକ୍ଷା ଦେଇଥିଲେ। ହଁ ସନ୍ନ୍ୟାସୀ ଗୌଡ଼ ଦେଶେ ସନ୍ନ୍ୟାସୀ, ହଁ ଶ୍ରୀକୃଷ୍ଣ ଚୈତନ୍ୟ ନାମ ଲୋକ ପ୍ରତାରକ, ସନ୍ନ୍ୟାସୀ ଭାବୁକ, ଭାବୁକ ସନ୍ନ୍ୟାସୀ ଅର୍ଥାତ ଭାବରାଜ୍ୟର ସନ୍ନ୍ୟାସୀ ଦୁଇ ପ୍ରକାର ଥାନ୍ତି, ଜ୍ଞାନମାର୍ଗୀ ସନ୍ନ୍ୟାସୀ, ଭକ୍ତିମାର୍ଗୀ ସନ୍ନ୍ୟାସୀ। ଶଙ୍କରାଚାର୍ଯ୍ୟଙ୍କ ସମୟରେ ଭକ୍ତିମାର୍ଗୀ ନଥିଲେ, ପରବର୍ତ୍ତୀ କାଳରେ ସନ୍ନ୍ୟାସୀମାନେ ଭକ୍ତିମାର୍ଗୀ ହେଇଗଲେ, ବେଶଟା ସନ୍ନ୍ୟାସ ସମ୍ପ୍ରଦାୟଟା ସନ୍ନ୍ୟାସ କିନ୍ତୁ ଆଚରଣ ଓ ସାଧନାଟା ଭକ୍ତିମାର୍ଗ୍ୟ, ତାଙ୍କୁ ଭାବୁକ ସନ୍ନ୍ୟାସୀ କହନ୍ତି। ଭାବ ଜ୍ଞାନ ନୁହଁ ଭାବ, ସନ୍ନ୍ୟାସୀ ଗୌଡ଼ ଦେଶେ ସନ୍ନ୍ୟାସୀ ଭାବୁକ କେଶବ ଭାରତୀ ଶିଷ୍ୟ ଲୋକ ପ୍ରତାରକ ବୋଲି କହିଥିଲେ, କେଶବ ଭାରତୀ ଶିଷ୍ୟ ଲୋକ ପ୍ରତାରକ। ହଁ ଏଭଳିଆ ଐଚ୍ଛେ ମୋହନ ଶକ୍ତି, ଐଚ୍ଛେ ଇନ୍ଦ୍ରଜାଲ, ଐଚ୍ଛେ ଐଚ୍ଛେ ଏଇଭଳିଆ ଇନ୍ଦ୍ରଜାଲ ସେ ଜାଣିଛି, ଏଇଭଳିଆ ମୋହନ ବିଦ୍ୟା ସେ ଜାଣିଛି, ଯେ ଦେଖେ ତାରେ ଈଶ୍ୱର କରି ମାନେ, ତାକୁ ଯିଏ ଦେଖି ଦଉଛି କହୁଛି ଏଇଟା ହିଁ ଭଗବାନ। ଐଚ୍ଛେ ମୋହନ ଶକ୍ତି, ଐଚ୍ଛେ ବିଦ୍ୟା ତାର ସ୍ଥାନେ, ଯେ ଦେଖେ ତାରେ ଈଶ୍ୱର କରି ମାନେ, ତା ପାଖ ଯାଉ ନା, ପଦ ଗୁଡା ମୋର ମନେ ପଡ଼ୁନି। ଉଚ୍ଛୃଙ୍ଖଳ ଲୋକ ସଙ୍ଗେ ଦୁଇ ଲୋକ ନାଶ, ଏଟା ଉଚ୍ଛୃଙ୍ଖଳ, ଉଚ୍ଛୃଙ୍ଖଳ ଲୋକ ସହିତ ଯଦି ମିଳାମିଶା କରିବ ତମର ଇହ ଲୋକ ମଧ୍ୟ ଯିବ, ପର ଲୋକ ମଧ୍ୟ ଯିବ, ଏକିଆଡେ ଘର ସଂସାର କରି ରୋଜଗାର ପତ୍ର କରି ହେଲେ ଭଲରେ ଚଳ, ଏ ଜୀବନଟା ଭଲରେ ଚଳିଯାଉ, ନହେଲେ ତ ଇଆଡୁ ଯଦି ଛାଡ଼ିଲ, ଶାଗ ଭାତ ଖାଇ ଭିକ୍ଷା କରି ହରିନାମ କରି ତ୍ୟାଗ ବୈରାଗ୍ୟ ଆଚରଣ କରି ଇ ସୁଖ ଛାଡ଼ିଲ, ତାହେଲେ ପରବର୍ତ୍ତୀ ସୁଖଟା ହେଲେ ମିଳୁ, ଭଗବାନଙ୍କ ପାଖରେ ବିନ୍ଦୁକୁ ପଳ, କି ମୁକ୍ତ ହେଇଯାଅ, ମୁଖ୍ୟ ହେଇଯାଅ, କି ବୈକୁଣ୍ଠକୁ ଗୋଲକୁ ପଳ, କିନ୍ତୁ ଉଚ୍ଛୃଙ୍ଖଳ ଲୋକ ସାଙ୍ଗରେ ମିଶିଲେ ଏ ସଂସାର ସୁଖଟା ମଧ୍ୟ ନଷ୍ଟ ହବା, ପରମାର୍ଥ ସୁଖ ମଧ୍ୟ ମିଳିବନି, ଦୁଇ ଲୋକ ନାଶ। ଏଇଭଳିଆ ସେ ପୂର୍ବରୁ କହୁଥିଲେ, କାଶୀରେ ତଳେ ଦେଖା ହେଇଗଲା ମହାପ୍ରଭୁଙ୍କ ସହିତ, କଣ ତାଙ୍କର ଅନୁଭବ ହେଲା, କଣ ସିଏ ଦେଖିଲେ, ସଙ୍ଗେ ସଙ୍ଗେ ସନ୍ନ୍ୟାସାଶ୍ରମ ପରିତ୍ୟାଗ କରି ମହାପ୍ରଭୁଙ୍କର ଶିଷ୍ୟତ୍ୱ ଗ୍ରହଣ କରି, ବୟସରେ ବହୁତ ବଡ ମହାପ୍ରଭୁଙ୍କଠୁ, ଇଏ ତ ଚବିଶ ବର୍ଷରେ ସନ୍ନ୍ୟାସୀ ହେଇଥିଲେ, ସେ ତ ବୃଦ୍ଧ, ସନ୍ନ୍ୟାସ ଗ୍ରହଣ କରି ମହାପ୍ରଭୁଙ୍କ ଗଣରେ ରହିଲେ, ନାଁଟା ବଦଳିଗଲା, ପ୍ରକାଶାନନ୍ଦରୁ ପ୍ରବୋଧାନନ୍ଦ ସରସ୍ୱତୀ ଥିଲେ ପୂର୍ବେ ପ୍ରକାଶାନନ୍ଦ ସରସ୍ୱତୀ, ପରବର୍ତ୍ତୀ ସମୟରେ ତାଙ୍କ ନାଁ ବଦଳିକିରି ହେଲା କଣ, ପ୍ରବୋଧାନନ୍ଦ ସରସ୍ୱତୀ। ଅନେକ ଜିନିଷ ସେ ଲେଖିଛନ୍ତି, ଦୁଇ ଖଣ୍ଡ ଗ୍ରନ୍ଥ ଲେଖିଛନ୍ତି, ଗୋଟିଏ ଚୈତନ୍ୟ ଚନ୍ଦ୍ରୋଦୟ ନାଟକ, ଆଉ ଗୋଟିଏ ଚୈତନ୍ୟ ଚନ୍ଦ୍ରାମୃତ, ଏଠି ତାର ଶ୍ଳୋକ ସେ ନିଜେ ଲେଖୁଛନ୍ତି। ଘୋର ସଂସାରେ ପତିତସ୍ୟ କାମ, ସଂସାର ଘୋର ସାଗରେ ପତିତସ୍ୟ କାମ, କ୍ରୋଧାଦି ନକର ମକର କବଳୀକୃତସ୍ୟ ଦୁର୍ବାସନା ନିଗଡ଼ିତସ୍ୟ ନିରାଶ୍ରୟସ ଚୈତନ୍ୟ ଚନ୍ଦ୍ର ମମ ଦେହି କରାବଲମ୍ବମ। ବଡ ବଢିଆ ବଢିଆ ଶ୍ଳୋକ ଲେଖିଛନ୍ତି, ସଂସାର ସାଗରରେ ଆମେ ପଡିଛେ, କେତେ ବର୍ଷ ଗଲାଣି, କାର କେତେ ବର୍ଷ ଲେଖେ ଭିତରେ
ଅୟୁତ ଅୟୁତ ସହସ୍ର ସହସ୍ର ଶତ ଶତ ବିତିଗଲାଣି, ସଂସାର ସାଗରରେ ପଡି ବିତିଗଲାଣି। କି ଦୁଃଖ ନାହିଁ ଭିତରେ, କେତେବେଳେ ଶୋକ, କେତେବେଳେ ମୋହ, କେତେବେଳେ ଭୟ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଆଘାତ, କେତେବେଳେ ବ୍ୟାଧି, କିଏ କେତେବେଳେ ଅର୍ଜିତ କରୁଛି ଅବସ୍ଥା ତ ଆମେ ଭୋଗ କରୁଛୁ। ସେ ଦେଖେଇଦେଲେ ମାର୍କନୀୟଙ୍କ ଜୀବନ ସେ ମହାସାଗରରେ ପଡ଼ିଛନ୍ତି ପ୍ରଳୟ ସାଗରରେ, ଆମେ ମଧ୍ୟ ସଂସାର ସାଗରରେ ସେ ଦୁଃଖ ଭୋଗ କରୁଛି। ତ ମାୟା, ଏଟା ମାୟାର ସ୍ଥୂଳ ରୂପ, ସେଟା ମାୟାର ସୁଖ ରୂପ। ଏଇ ପ୍ରକାର ଅବସ୍ଥା ଭିତରେ ମାର୍କଣ୍ଡେୟ ମୁନି ଅୟୁତାୟୁତ ବର୍ଷାଣ ସହସ୍ରାଣୀ ସତାନି ଚ ବ୍ୟତି ଭ୍ରମତ୍ତସ୍ମିନ୍ ବିଷ୍ଣୁ ମାୟା ବୃତାତ୍ୱନଃ। ଆମେ ଯେମିତି ବିଷ୍ଣୁ ମାୟାରେ ପଡ଼ିଛେ, ଆମେ ବିଷ୍ଣୁ ମାୟାରେ ପଡ଼ିନେ କି? ଆପଣମାନେ ଦୁର୍ଗା ପୂଜା ହେଇ ନିକଟ ଆସିଯାଉଛି ନାଇଁ କି? ସବୁ ଘରେ ଘରେ ଚଣ୍ଡୀ ପାଠ ହବ। ଆମର ଏ ସ୍ଥାନଟା ପୁରୀ ଶ୍ରୀକ୍ଷେତ୍ର, ୟାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଧର୍ମାଚରଣରେ ପରିପୂର୍ଣ୍ଣ। ବର୍ଷ ସାରା ଆମର କିଛି ନା କିଛି ପୂଜା ଅର୍ଚ୍ଚନା ଲାଗି ରହିଛି, ଗୋଟେ ବଡ଼ ପୂଜା ଆସୁଛି। ଘରେ ଘରେ ଚଣ୍ଡୀ ପାଠ ହବ, ଦୁର୍ଗା ବସିବେ, ଠାକୁରାଣୀ ବସିବେ, ସାହିରେ ଯାହା ହଉଛି ସେ ଆଜିକାଲିକା ଢଙ୍ଗ ଛାଡ଼ି ଦିଅନ୍ତୁ, କିନ୍ତୁ ଆମର ପାରମ୍ପରିକ ଢଙ୍ଗରେ ଶାସ୍ତ୍ରୀୟ ପଦ୍ଧତିରେ ଘରମାନଙ୍କରେ ହବ। ଠାକୁରାଣୀ ବସିକିରି ଚଣ୍ଡୀ ପାଠ କରିବେ, ପଣ୍ଡିତ ମାନେ ବସିକିରି ସପ୍ତସତୀ। କଣ ସେଥିରେ କୁହାହେଇଛି? ମାଙ୍କୁ କୁହାହଉଛି ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସବଦିତା ନମସ୍ତସ୍ୟ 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 ନମୋ ନମଃ। ହେମା, ତୁ ହିଁ ସମସ୍ତ ପ୍ରାଣୀଙ୍କ ଭିତରେ ବିଷ୍ଣୁ ମାୟା ରୂପେ ନଚଉଛୁ। ବିଷ୍ଣୁ ମାୟା ଭଗବାନଙ୍କର ମାୟା, ଯା ଦେବୀ ସର୍ବଭୂତେଷୁ ସବୁ ପ୍ରାଣୀଙ୍କ ଭିତରେ। ମାର୍କଣ୍ଡେୟ ଯେ ମହାମାୟାରେ ପଡ଼ିଛନ୍ତି, ସେ ମାୟା ଆମ ସମସ୍ତଙ୍କୁ ରଚଉଛି। ସେ ବିଷ୍ଣୁ ମାୟା ଦ୍ୱାରା ଅର୍ଦିତା କବଳିତା ହେଇ ମାର୍କଣ୍ଡେୟ ମୁନି କେତେ କାଳ ବିତେଇଲେ ସେ କାଳ ସାଗର ଭିତରେ। ଅୟୁତାୟୁତ ବର୍ଷାଣ ସହସ୍ରାଣୀ ସତାନି ଚ, ଯୋଉ ଅଲଗା ଅଲଗା କରିଦେଲେ, ସେଠି ଯଦି ଖାଲି କହିଥାନ୍ତେ ଦଶ କୋଟି ବର୍ଷ ଏମିତି ହେଲେ ବୋଲି, ଆମେ ସେଟା ମାର୍କଣ୍ଡେୟଙ୍କୁ ମିନ୍ କରିଥାନ୍ତେ। ତିନିଟା ଜିନିଷ କହୁଛନ୍ତି, ସବୁଟା ଡବଲ ଡବଲ କରି, ଅୟୁତ ଅୟୁତ ସହସ୍ର ସହସ୍ର ସତ ସତ। କାହାର ଅୟୁତ ଅୟୁତ ଜନ୍ମ ବିତିଗଲାଣି, କାହାର ସହସ୍ର ସହସ୍ର ଜନ୍ମ ବିତିଗଲାଣି, କାହାର ଶତ ଶତ ଜନ୍ମ ବିତିଗଲାଣି। କୋଉଥିରେ? ଏଭଳିଆ ଘୋର ସଂସାର ସାଗରର ଆବର୍ତ୍ତରେ ପଡି କଲବଲ ଛଟପଟ ହବାରେ। ଅୟୁତାୟୁତ ବର୍ଷାଣ ସହସ୍ରାଣୀ ସତାନି ଚ ବ୍ୟତି ଭ୍ରମତ ତସ୍ମିନ୍। ଆମେ ଯେମିତି ଗର୍ଭରୁ ଗର୍ଭ ଗର୍ଭରୁ ଗର୍ଭ ଭ୍ରମଣ କରି ଚାଲିଛେ, ସେଭଳିଆ ସେ ଏ ସ୍ଥାନରୁ ସେ ସ୍ଥାନ ଭ୍ରମଣ କରି କରି ବିଷ୍ଣୁ ମାୟା ବୃତାତ୍ମନ ସକଦାଚିତ ଭ୍ରମଣ ପୃଥିବ୍ୟା କଦୁ କକୁଦି ଦ୍ୱିଜ ନ୍ୟଗ୍ରୋଧ ପୂତଂ ଦଦୃଶେ ଫଳ ପଲ୍ଲବ ଶୋଭିତ। ଏମିତି ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ବୁଲୁ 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 ତ ହେ ଦ୍ୱିଜାହା, ହେ ବ୍ରାହ୍ମଣଗଣ, କିଏ କହୁଛନ୍ତି? ସୁତ କହୁଛନ୍ତି ସୌନକାଦି ମୁନି ମାନଙ୍କୁ। ହେ ବ୍ରାହ୍ମଣଗଣ, କଦାଚିତ ଦୈବାତ ଗୋଟିଏ ସ୍ଥାନରେ ଗୋଟେ ଜାଗାରେ କଣ ଦେଖିଲେ ନା ତସ୍ମିନ ପୃଥିବ୍ୟାଂ କକୁଦି, କକୁଦି କହିଲେ କଣ? ଚୁଳ, ଷଣ୍ଢର ଯୋଉ ଚୁଳଟା ନଥାଏ ତାକୁ କୁହାଯାଏ କକୁଦ। ଷଣ୍ଢଟେ ତାର ବେକ ପାଖକୁ ପିଠି ଆଡକୁ ଗୋଟେ ଚୁଳ ନଥାଏ ଉଚ୍ଚ ଜାଗାଟେ, ତାକୁ କୁହାଯାଏ କକୁଦ। ଆଉ କକୁଦ କାହାକୁ କୁହାଯାଏ? କକୁଦ ମାନଙ୍କୁ ଉଷ୍ଟ୍ରଙ୍କର ଚାହିଁ ଶୈଳ ଗଣ୍ଡ ଶୈଳ ଖସି ଯେ, ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଓଟ, ଓଟର ପିଠିରେ ଯେଉଁ ଗୋଟେ ବଡ କୁବ୍ଜ ଥାଏ ତାକୁ କୁହାଯାଏ କକୁଦ। ଓଟର ପିଠିରେ ଯେମିତି ଉଚ୍ଚା କୁଜ ଥାଏ, ଷଣ୍ଡର ପିଠିରେ ଯେମିତି ଗୋଟେ ଉଚ୍ଚା ମାଂସ ଅଂଶ ମାଂସଳାଂଶ କକୁଦ, ସେମିତି ପୃଥିବ୍ୟାଂ କକୁଦି, ପୃଥିବୀର କୌଣସି ଗୋଟେ ଜାଗା ଏମିତି ଉଚ୍ଚା ହେଇଯାଇଛି, ପୃଥିବୀର କକୁଦ ଅତି ଉଚ୍ଚ ଜାଗାରେ ପୃଥିବୀ ଦେଖାଯାଉନି, ସେ କକୁଦଟା ପାଣି ଭିତରେ ବୁଡ଼ିକି ରହିଛି, କିନ୍ତୁ ଯାହା ଜଣାପଡୁଛି
যে কোনসি পৃথিবীর যে গোটা অতি তুঙ্গ উচ্চ জায়গাটা অছি হিমালয় শৃঙ্গ ভাল এভারেস্ট শৃঙ্গ ভাল কি আহুরি উচ্চা যেটা স্বর্গ ভিতর কোন বসি যাইছি এটিকি উচ্চা স্থান সেইটি সে ককুদি উপরে সে উচ্চ স্থান উপরে পৃথিবীর কোনসি উচ্চ স্থান উপরে সকদাচেন ভ্রমণ তসমেন ভ্রমণ করু করু সে মহাসাগর ভিতরে পৃথিব্যাহ ককুদি দ্বিজ ন্যগ্রোধ পুতম দদ্রুষে কন দেখিবাকু পাইলে দদ্রুষে গোটে জিনিস দেখিবাকু পাইলে কন টি ন্যগ্রোধ পুত পুত পুয় পুত পুত পুয়টি কি পুয় ন্যগ্রোধ পুত অস্বস্থ গছর পুয়টি এটি পুত কহিবা অর্থ পনের সতের বর্ষর পুয়টি যেমিকা কিশোরাবস্থা কি বার চৌদ বর্ষর সেমতি কোমল কিশোর বুড়া অস্বস্থ ছুটে নুহ ন্যগ্রোধ অস্বস্থ বৃক্ষ বুড়া অস্বস্থ ছুটে নুহ পুত পুয় বয়সর অর্থাৎ পুত্র স্থানীয় পুয় যেমি অল্প বয়সর বার চৌদ বর্ষর আমি পুয় বলে কু পুত গোটে শিশু এটা তো শিশু কুহযাব না বাড়ক বাড়ক অস্বস্থ বৃক্ষটি এমনি গোটে গছ কুটি কহিলে আউ ভাগবত আমি পড়িছে আপনার মনে পড়ুনি আউ একাদশ স্কন্ধরে যেতবে ভগবান দেহ ত্যাগ কলে স্বর্গারোহণ কলে পূর্ব গোলোককে প্রত্যাবর্তন কলে সেতবে যদুবংশ ধ্বংস হচ্ছে ভগবান কুঠি বসিক দেখুছেন গোটে অসুস্থ বাড়ক মূলরে সে ঠিক কথাটি কুহাই অসুস্থ গছটিয়ে গজা গছটিয়ে সেটি পাণি ফাঁ নথিলা পড়িয়াটা প্রহাস ক্ষেত্রে গোটে গজা অস্বস্থ গছ অস্বস্থ বৃক্ষ পুয়টিয়ে অসুস্থ পুত্র মূলরে সেমতি ন্যগ্রোধ পুতম পুত সড়ক সুন্দর যেমনি দশ বার বর্ষর পিলাটি বড়ি আসুচি তার অঙ্গ অসৌষ্ঠব ও সৌন্দর্য কৈশোর সময়ের শোভাটা বড়ি উঠে না পিলা মানুষ কোণ সেটা হচ্ছে জীবনর সর্বশ্রেষ্ঠ সৌন্দর্য সময় হু সেভাবে গোটে ন্যগ্রোধ পুত অস্বস্থ বাড়ক বৃক্ষটিয়ে তার তো নিশ্চয় মূল থিব মাটি থিব এড়ে ছোটিয়া গছটা বাড়ক গছটা আউ সে এত জল কেমন ভেদগিরি উপরক উঠলা হ না না সেটি পৃথিবীর বোধে উচ্চা জায়গা আছে তা তলে ককুদি সকদাচন ভ্রমণ পৃথিবী ন্যগ্রোধ পুতং দদ্রুষে ফল পল্লব সুহৃতম সে গছটি রে কিশোর গছটা না কিশোর গছটা একদম নীল নীল তেল বড়া ভা চিকন পত্র ঈষত লাল অগ্রভাগ সুন্দর পত্র গোটিয়ে পাকল নুহ গোটিয়ে হলদিয়া নুহ গোটিয়ে পাচিলা নুহ গোটে কীটদ্রষ্ট নুহ একদম স্বচ্ছ সুন্দর পল্লব মন্ডি হইকি ঘরটা গছটি পূর্ণ হইকি রয়েছে তা ভিতরে গোটিয়ে গোটিয়ে নালি ফল ফলিছি ডাল মানে গোটে গোটিয়ে ফল নালি নালি ফল ফলিছি এইভাবে গোটিয়ে ন্যগ্রোধ পুতং দদৃশে ফল পল্লব শোভিতম সেই মহাসাগর ভিতরে দেখিবাকু পাইলে সকদাচন ভ্রমণ পৃথিব্যাং ন্যগ্রোধ পুতং দদৃশে ফল পল্লব শোভিতম প্রাগু তরস্যাং শাখায়াং তস্যাপি দদৃশে শিশুম শয়ানং পর্ণপুটকে গ্রসন্তং প্রভয়াতমহ এমনি সে গছটিকে এত দেখিলে মনোহর বৃক্ষটি এতে কাল মু বঞ্চিলি কেতে কাল সাতটা মন্বন্তর ছটা মন্বন্তর কমপ্লিট সপ্তম মন্বন্তরর কিছু কাল না কি এতিকি আয়ুষ কাল ভিতরে কেতে অরণ্যরে বুলুচি তপস্যা করিবা উদ্দেশ্যরে কোটি কোটি অনন্ত কোটি বৃক্ষ দেখুছি ইড়ে সুন্দর সরল সুন্দর গছটিয়ে মূল যেমি ডাল সেমি অগ্রভাগ সেমি পত্র সেমি ফল সেমি কি শোভা এই বৃক্ষটি এটা মনোহর অস্বস্থ বৃক্ষ এমনি গছটিয়ে কেতবে মতো দেখবাক মিলুনি তো বলিক অবলোকন করু করু ইয়াড়ে প্রলয় সাগরের ভাসুচান উদ্বেলিত হচ্ছেন সে বৃক্ষটিকে দেখি বড় লোভ হলা যেতবে প্রেতি সহকারে বৃক্ষটিকে চাহুচান সে গছর প্রাগুত্তরস্য প্রাক উত্তর পূর্ব আর উত্তর এই কোণরে
ଯୋଉ ଡାଳଟା ଐଶାନ୍ୟ କୋଣ ଆଡକୁ ଯାଇଛି, ଏଟା ଐଶାନ୍ୟ କୋଣ ନାହିଁ କି? ପୂର୍ବ ଉତ୍ତର କୋଣଟା ହଉଛି ଐଶାନ୍ୟ କୋଣ, ସେ ବୃକ୍ଷର ଐଶାନ୍ୟ କୋଣ। ସେ କୋଣଟା ମାର୍କଣ୍ଡେୟ ନିର୍ଣ୍ଣୟ କରିପାରୁନାହାନ୍ତି, ମାର୍କଣ୍ଡେୟ ତ ଦିଗ ନିର୍ଣ୍ଣୟ କରିପାରୁନାହାନ୍ତି, ସେ କେମିତି ଜାଣିବେ? କିନ୍ତୁ ବାସ୍ତବିକ ସେ କୋଣଟା ହଉଛି ସେ ବୃକ୍ଷର ପ୍ରାକ୍ ଉତ୍ତର କୋଣ, ପ୍ରାକ୍ ପୂର୍ବ ପ୍ରାଚୀ ଉତ୍ତର, ଏ ଦୁଇଟାର କୋଣ ଐଶାନ୍ୟ କୋଣର ଯୋଉ ଡାଳ ଲମ୍ବିଛି ସେ ଘଞ୍ଚ ପତ୍ର ଭିତରେ ଗୋଟେ ପ୍ରଚଣ୍ଡ ତେଜ ଦେଖିବାକୁ ପାଇଲେ। ଦିଦି ଏଇଟା କଣ ଏମିତି ଜଳି ଉଠୁଛି ଏଇ ଜାଗାଟା? ସେ ଘୋର ଅନ୍ଧକାର ଦୂର କରି ଗଛଟିକୁ ଆଲୋକିତ କରୁଛି, ସେ ଅଞ୍ଚଳକୁ ଖଣ୍ଡମଣ୍ଡଳକୁ ଆଲୁଅ କରିଦଉଛି। କଣ ଏତେ ବଡ ଉଜ୍ଜଳ ତେଜ ୟା ଭିତରେ? ଏ ବୃକ୍ଷର ପୂର୍ବ ଉତ୍ତର କୋଣରେ ଯୋଉ ଡାଳ ଲମ୍ବିଛି ସେ ଡାଳ ସନ୍ଧିରେ ପତ୍ର ଗହଳି ଭିତରେ କଣ ବୋଲି ସେ ଜଳରେ ଭାସି ଭାସି ଉହଟି ଟିକେ ଚାହିଁଲେ ଏଠି କି ଜିନିଷ ନା କଣ ଦେଖିବାକୁ ପାଇଲେ? ପ୍ରାଗୋତ୍ତର ଦଦୃଶେ ଶିଶୁ ଶୟାନଂ ପର୍ଣ୍ଣ ପୁଟକେ ଗ୍ରସନ୍ତଂ ପ୍ରଭୟା ତମଃ ତମଃ ଘୋର ଅନ୍ଧକାରକୁ ପ୍ରଭୟା ନିଜ ଅଙ୍ଗ ପ୍ରଭାରେ ଗ୍ରସନ୍ତମ ଗ୍ରାସ ପୂର୍ବକ ଅନ୍ଧକାରକୁ ଦୂରକରଣ ପୂର୍ବକ ପର୍ଣ୍ଣ ପୁଟକେ ଶୟାନମ ଗୋଟିଏ ଅସ୍ୱସ୍ଥ ପତ୍ର ଉପରେ ଏଣିକି ପିଲାଟିଏ ଶୋଇଛି। ଗୋଟିଏ ଅସ୍ୱସ୍ଥ ପତ୍ର ତ ଅବଶ୍ୟ କଅଁଳିଆ ଗଜା ଗଛଟା ତ ପତ୍ର ଗୁଡା ଟିକେ ବଡ ବଡ ସେ ପତ୍ରରେ ଶୋଇଛି ଆଉ ଗୋଟେ ଛୋଟ ଛୁଆଟି ଆଉ ଶିଶୁ ଦଦୃଶେ ପ୍ରାଗୁ ତରସ୍ୟାଂ ସଦ୍ୟାୟାଂ ଶାଖାୟାଂ ତସ୍ୟାପି ଦଦୃଶେ ଶିଶୁ ଶୟାନଂ ପର୍ଣ୍ଣ ପୁଟକେ ଗ୍ରସନ୍ତଂ ପ୍ରଭୟାତମଃ ମହାମରକତ ଶ୍ୟାମଂ ଶ୍ରୀମାଥ ବଦନ ପଙ୍କଜଂ କମ୍ବୁଗ୍ରୀବଂ ମହୋରସ୍କଂ ସୁନାସଂ ସୁନ୍ଦର ଭ୍ରବଂ ଶ୍ୱାସୈ ଯତ୍ ଅଳକା ଭାତଂ କମ୍ବୁଶ୍ରୀ କର୍ଣ୍ଣ ଧାଡ଼ିମଂ ବିଦ୍ରୁମାଦର ଭାଷ ସୋଣାଙ୍ଗିତ ସୁଧାସ୍ମିତମ ପଦ୍ମଗର୍ଭାରୁଣା ପାଙ୍ଗମ ହୃଦୟ ହାସାବଲୋକନ ଶ୍ୱାସୈ ଯତ୍ ବଳିସନ୍ଦ୍ବିଘ୍ନ ନିମ୍ନ ନାଭି ଦଳୋଦରମ ଚାର୍ବଙ୍ଗୁଳି ଭ୍ୟାଙ୍ଗ ପାଣି ଭ୍ୟାଙ୍ଗ ଉନ୍ନୀୟ ଚରଣାମ୍ବୁଜଂ ମୁଖେ ନିଧାୟ ବିପେନ୍ଦ୍ର ଧୟନ୍ତଂ ବିକ୍ଷ ବିସ୍ମିତ। ଭଗବାନଙ୍କର ପରମ ମନୋହର ଲାବଣ୍ୟ ରୂପ, ଅଦ୍ଭୁତ ରୂପ, ଏ ରୂପଟାକୁ ସହଜରେ କେହି ଦେଖିବାକୁ ପାଆନ୍ତିନି। ଏ ରୂପଟିକି ସହଜରେ କେହି ଦେଖିବାକୁ ପାଆନ୍ତିନି। କରାର ବିନ୍ଦେ ନ ପାଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳ ମୁକୁନ୍ଦମ। ଏ ମୂର୍ତ୍ତିଙ୍ଗି ଦେଖିବାକୁ ପାଇଲେ କିଏ ସେ କିଦୃଶ ସେ ମୂର୍ତ୍ତି? ପ୍ରାଗୁ ତରସ୍ୟ ଶାଖାୟାଂ ତସ୍ୟାପି ଦଦୃଶେ ଶିଶୁ ଶୟାନଂ ପର୍ଣ୍ଣ ପୁଟକେ ଗ୍ରସନ୍ତଂ ପ୍ରଭୟାତମଃ ମହାମରକତ ଶ୍ୟାମଂ ଶ୍ରୀମତ ବଦନ ପଙ୍କଜଂ। ମହାମରକତ ଶ୍ୟାମଂ, କି ପ୍ରକାରର ଶ୍ୟାମ? ସେ ଯୋଉ ଶିଶୁକୁମାର ଶିଶୁଟି ଶୟନ କରିଛନ୍ତି ପତ୍ର ଉପରେ, ସେ ଶିଶୁଟି ଦେଖିବାକୁ କି ଭଳିଆ ଛୋଟ ଶିଶୁଟି ନା? ମହାମରକତ ଶ୍ୟାମ, ମରକତ କହିଲେ ବିଦ୍ରୁମ ପଦ୍ମରାଗ ଇନ୍ଦ୍ରନୀଳ ମରକତ ମଣି ଗୁଡାକର ନା, ଭିନ୍ନ ଭିନ୍ନ ରଙ୍ଗର ମଣିମାନଙ୍କର ନା ପଦ୍ମରାଗ ଅନେକ ଅଛି। ବୈଦୁର୍ଯ୍ୟ ହେଇଯିବ ମାନେ କହିବାର ତାତ୍ପର୍ଯ୍ୟ ହଉଛନ୍ତି, ପ୍ରଥମେ ଛାଡ଼ିଦବ ପୁଣି ଆସିକିରି ମାଡ଼ି ବସିବ ପୁଣି ଆଉଥରେ ଛାଡ଼ିଦବ ପୁଣି ଆଉଥରେ ସ୍ଥିର ହେଇଯାଉ ରହିପାରିବନି, କେତେବେଳେ ଧରି ପକାଉଥିବ। ବର୍ତ୍ତମାନ ଯୋଉ କୋଟି କୋଟି କଳ୍ପ ଧରି ଧରିକିରି ରଖିଛି ଦମ୍ଭ ସହକାରେ, ମୋତେ ଛାଡ଼ିବାର ପ୍ରଶ୍ନ ନାହିଁ, ଛାଡ଼ିଗଲା ପୁଣି ଆଉଥରେ କେତେବେଳେ ଆସି ଧରି ପକେଇଲା, ଟିକେ ମୋହରେ ପଡ଼ିଗଲେ ପୁଣି ଆଉଥରେ କଳ ପରେ ସେ ତାହେଲେ ଆତ୍ମଜ୍ଞାନ ପୁଣି ଛାଡ଼ି ଦେଇକି ପଳେଇଲା ନାଇଁ କି, ପୁଣି ଆସିକି ଆଉଥରେ ଧରି ପକେଇଲା।
ତ ଏ ଯୋଉ ଅବସ୍ଥାଟି କୁହାହଉଛି ଏଇଟା ଆଉ କିଛି ନୁହଁ, ଏ ଯୋଉ ଧରିବା ଆଉ ଛାଡ଼ିବା ଏଇଟା ହଂସ ପରମହଂସ ଅବସ୍ଥା, ହଂସ ପରମହଂସ ଅବସ୍ଥା। ଯେତେବେଳେ ମାୟା କେତେବେଳେ ଧରିଦଉଛି କେତେବେଳେ ଛାଡ଼ି ଦଉଛି, କେତେବେଳେ ଧରିଦଉଛି କେତେବେଳେ ଛାଡ଼ୁଛି, ସେତେବେଳେ ହଂସ ଅବସ୍ଥା, ହଂସ ଅବସ୍ଥା। ହଂସ କଣ କରେ, କ୍ଷୀର ଆଉ ପାଣି ମିଶିଛି ଏକାଠି, ହଂସ ପକ୍ଷୀ ଜଳ ଜୀବ ହଂସ, କ୍ଷୀର ଆଉ ପାଣି ଏକାଠି ମିଶିଥିଲେ ସେ ତ ଅଲଗା କରି କ୍ଷୀର ତକ ନେଇଯାଏ, ପାଣି ତକ ଛାଡ଼ିଦିଏ, ଦୁଇଟା ଜିନିଷ ମିଶିକରି ରହିଛି। ଏ ଭିତରେ ଚୈତନ୍ୟ ସତ୍ତା ମଧ୍ୟ ଅଛି, ଏ ଭିତରେ ମାୟାର ସତ୍ତା ମଧ୍ୟ ଅଛି, ଦୁଇଟା ଯାକ ମିଶିକରି ଏ ବିଶ୍ୱ ନିର୍ମିତ ହେଇଛି ନାଇଁ କି? ଏଇଟାକୁ ଆମେ ଜାଣିପାରୁନେ, କ୍ଷୀର ପାଣି ମିଶିଲା ଭଳିଆ ଏ ଜଡ଼ ଚେତନ ଦୁଇଟା ଯାକ ଫେଣ୍ଟି ହେଇଯାଇଛି ଆମ ଦେହଟା, ସେୟା ନାଇଁ କି? ଜଡ଼ ଚେତନ ଫେଣ୍ଟି ହେଇଯାଇଛି, ସେମିତି ବିଶ୍ୱର ସମସ୍ତ ପଦାର୍ଥ ଜଡ଼ ଚେତନରେ ନିର୍ମିତ, ଜଡ଼ ଚେତନ ଉଭୟରେ ଗୋଳା ଘଣ୍ଟା ହେଇକି ରହିଛି। କ୍ଷୀର ପାଣି ମିଶିଗଲେ ଯେମିତି ଏକ ହେଇଯାଏ ସେମିତି ଏକ ହେଇଯାଇଛି, ହେଲେ କ୍ଷୀର ଦେହରୁ ପାଣିଟା କେମିତି ବାହାର କରିବ, ଉପାୟ ତ କିଛି ନାହିଁ। ଏକି ତାକୁ ନିଆଁରେ ବସି ପୋଡି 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 କରି କ୍ଷୀରଟା ଯଦି ଉଡ଼ିଯିବ ତେବେ ଯାଇ ହବ, ତପ ଅଗ୍ନିରେ ବସେଇ ପୋଡି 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 ତପସ୍ୟା ଅଗ୍ନି ପୋଡି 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 ଯଦି ଜଳ ଅଂଶଟା ପଳେଇଯିବ, ଜଳ ଅଂଶଟା ଜଳ ଅଂଶ କ୍ଷୀରର ଜଳ ଅଂଶ ତପସ୍ୟାରେ ପୋଡିଯିବ, ତାହେଲେ କେବଳ ଚେତନ ଅଂଶରେ, ଚେତନ ତ ପୋଡିବା ଜିନିଷ ନୁହେଁ, ତେବେ ଅଗ୍ନି ପୋଡି ପାରିବନି ରହିଯିବ। ସେ ମହାକଠିନ ଏତଦ ବ୍ୟତୀତ ଜ୍ଞାନ ବଳରେ ହଂସଗଣ କଣ, ହଂସ ପକ୍ଷରେ ଗୋଟେ ଶକ୍ତି ଅଛି, ସେ ଦିଟାକୁ ବାରିପାରିବ, କ୍ଷୀର ତକ ପିଇଦବ ପାଣି ତକ ଛାଡ଼ିଦେବ। ମଣିଠାରୁ ଏକ ଭିନ୍ନ ପଦାର୍ଥ, ତାର ଜାତିଟା ଅଲଗା, ବିଭିନ୍ନ ପ୍ରକାର ବୈଦୁର୍ଯ୍ୟ ଅଛି, କିନ୍ତୁ ମଣିମାନଙ୍କ ଭିତରେ ମରକତ ମଣି କାହାକୁ କୁହାଯାଏ, ୟାର ଆଉ ଗୋଟେ ନାଁ ହଉଛି ମାରାଗ, ଆଉ ଗୋଟିଏ ନାଁ ହଉଛି ଇନ୍ଦ୍ରନୀଳ, ଇନ୍ଦ୍ରନୀଳ ମାରାଗ ମର୍କତ, ମର୍କତ କହିଲେ ନୀଳମଣି, ଆଉ ଗୋଟିଏ ନାଁ ହଉଛି ମେଚକ। ଏ ନୀଳମଣିର ଅନେକ ନାଁ ଅଛି, ଗୋଟିଏ ପଦାର୍ଥ ଖାଲି ନାଁ ଅଲଗା ଅଲଗା, ଯେମିତି ସୂର୍ଯ୍ୟଙ୍କର ନାଁ ଭାସ୍କର ନାଇଁ କି, ଦିନକର, ଏମିତି ସବୁ ଭିନ୍ନ, କିନ୍ତୁ ସୂର୍ଯ୍ୟଙ୍କୁ ବୁଝଉଛି। ସେମିତିକା ଏମିତି ଅଲଗା ଅଲଗା ନାଁ ସବୁ, କିନ୍ତୁ ବସ୍ତୁ ଗୋଟିଏ। ମେଚକ କହିଲେ ମଧ୍ୟ ଏ ନୀଳମଣି, ଏଟା ଅତି ଉଜ୍ଜଳ, ମଣିମାନଙ୍କ ଭିତରେ ଅତି ଉଜ୍ଜଳ ନୀଳମଣି, ତାର ଆଭା ତୁଲ୍ୟ ଆଉ କୌଣସି ମଣିର ଏତେ ନାହିଁ, ପିତ ଲୋହିତ ଯୋଉ ସବୁ ମଣି ଅଛି। ଗୋରଚନା ରଙ୍ଗର ପିତ ମଣିଟାର ନାଁ ହଉଛି, ମନେ ପଡିବ ସବୁ ଗୋଟେ ଗୋଟେ ରହିଛି ତାର। ତ ଏ ମଣି ମାନଙ୍କ ଭିତରେ ଆମର ମେଚକ ଶବ୍ଦ ବ୍ୟବହାର ହେଇଛି, ୟାଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ, ଯଦୁମଣିଙ୍କର ଗୋଟେ କବିତା, ଆମର ଯଦୁମଣି ନଥିଲେ ନୟାଗଡ଼ର, ଯଦୁମଣି ରହସ୍ୟ ହାସ୍ୟ କବି, ସାହିତ୍ୟ ଦୃଷ୍ଟିରୁ କିଛି କମ ନୁହନ୍ତି, ସେ ରାଘବ ବିଳାସର ଲେଖକ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଚୟିତା, ତାଙ୍କର ସାହିତ୍ୟ ଜ୍ଞାନ କିଛି କମ ନୁହେଁ। ସେ ଗୋଟେ କବିତା ଲେଖିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି, ରେ ମାନସ ତକା ତୁ ଉତ୍ତମ କରି, ମେଚକାଚଳ ମୁକୁଟ ଅଳଙ୍କାର, ଚକା ନୟନ ମାଧୁରୀ, ବଡ ମନୋଜ୍ଞ ହୃଦୟସ୍ପର୍ଶୀ କବିତାଟିଏ। ଆପଣମାନେ ତ ଶୁଣୁଥିବେ ଏଗୁଡାକ ସବୁ ଟିଭିରେ, ଆଉ ଜଗନ୍ନାଥଙ୍କ ଭଜନ ଶୁଣୁନାହାନ୍ତି, ସବୁ କ୍ୟାସେଟ୍ ରଖିଛନ୍ତି କିଣିକିରି ଘରେ। ରେ ମାନସ ତକା ତୁ ଉତ୍ତମ କରି, ଭଲ କରି ଦେଖେ, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ମାଧୁରୀ, ମେଚକା ଚଳ ନୀଳାଚଳ, ନୀଳରତ୍ନର ଅଚଳ ପର୍ବତ, ମେଚକା ଚଳ ମୁକୁଟ ଅଳଙ୍କାର, ନୀଳ ପର୍ବତର ମୁକୁଟ କିଏ ସେ, ବଡ ଦେଉଳ, ବଡ ଦେଉଳଟି ହେଲା ତାର ମୁକୁଟ ଭଳିଆ ରହିଛି ପର୍ବତ ଉପରେ, ତା ଭିତରେ ଅଳଙ୍କାରଟିଏ ଖଞ୍ଜା ହେଇଛି, ସେ ଅଳଙ୍କାର ଟିକେ ନା ଚକା ନୟନ ମାଧୁରୀ, ଚକା ନୟନ ଯୋଡ଼ିକ ହେଲା ସେ ଅଳଙ୍କାର, ସେ ମୁକୁଟରେ ଅଳଙ୍କାର, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ମାଧୁରୀ, ସେଆଡ଼କୁ ସେଆଡ଼କୁ ବଡ ସୁନ୍ଦର ଲେଖିଛନ୍ତି। କାହିଁକି ଏମିତି ହେଇଯାଇଛି, ଆଖି ଗୋଲ ଗୋଲ ହେଇଯାଇଛି ବୋଲି ସେ ତାଙ୍କ ଭାଷାରେ ଭାବ ଭକ୍ତି ପୁଣି ପରିହାସ ସବୁ ମିଶା କବିତା, ଇଏ ଗୋଟିଏ ଭାରି ହୃଦୟ ସ୍ପର୍ଶୀ।
मेचक अतएव मेचक माराग इत्यादि नाम हूँ इंद्रनीलमणि एटा अति उज्जवल ताकू कहते मरकतमणि महामरकत श्याम मरकतमणि मात्र तो तीव्र नील उज्जवल किंतु सुत कहते सौनकादे मन कौन महामारकत साधारण मारकत नुहे मरकतमणि मानक सर्वश्रेष्ठ मरकत महामरकत से मरकत मणि जमी शिशुटी या मुगुनी पथर से सब मूर्ति यामर जो मालवकुंद मूर्ति श्री जगन्नाथ मंदिर विराजमान कर पक्का मुगुनी पथर से या कि एटे मूर्ति बेलुन फेजुन झुमका फुंका सब ओहे ना सामने देखी ना बालमकुंद मूर्ति कल्पवट तले बट गणे संघ आड़ गला आड़ आम जो कल्पवट तल को जाऊे पूर्व तो डाण हाथ पड़ो कौन से अच्छा कौन महामरकत श्याम महामरकत श्याम श्रीमत बदन पंकज ये मुह शिशु तो अस्वस्थ पत्र रोशा भाया मुह से मुह को चाहे केमी देखा जा नील पद्म टे फुटी नीलोत्पल टे जमी फुटी पुष्करणी भितर मुहटे से भाया देखा सर्वत बदन पंकज समस्त प्रकार श्री शोभा से मुखरे पूर्ण रही महामरकत श्याम श्रीमत बदन पंकज कंबुग्रीव महोरस्क सुनास सुंदर भ्रुव श्वास जत अलका भातम कंबु श्री कर्ण दारिम विद्रुमाधर भाषस्व स्वर्णित सुधास्मित पद्मगर्भारुणा पांगम हृदय हासावलोकनम श्वासत विलसम विघ्न निम्न नाभि दलोदरम ए भलिया गोटे शिशु से कि भलिया शयन करचंती चारबंगुली भ्यांग चारबह अंगुली भ्यांग दी हाथ में पांच पांच अंगुली बुढ़ा अंगुठी स्पर्श करती चार चार अंगुली रे कौन करचंती पानी भ्यांग ये हाथ रारि आंगुली जोड़ी होकर रही से हाथ रारोटी आंगुली जोड़ी रही बुढ़ा आंगुठी बाहर को रही चार चार अंगुली चारबंगुली भ्यांग पानी भ्यांग उन्नय तो चार चार अंगुली उन्नय दुई पाद को पति भ्यांग टाणी आनी पानी भ्यांग उन्नय चरणाम्बुजम निजर पाद पद्म को टाणी आनी मुखे निधाय विप्रेन्द्र हे विप्रेन्द्र हे विप्र श्रेष्ठ गण मुखे निधाय धयंत आधान कर मुह भितर धयंतम स विक्ष विस्मित जमी देखीदे से शिशु को चाहे आश्चर्य रही से श्रीमूर्तिर सुंदर वर्णना तीनो चार श्लोक से वर्णना गुड़िक सर आज समय हो गला आरंभ करवा तेणु केमतिका से रूप विन्यास दौंट भल भाव आस्वादना करवा शीघ्र आसिले ना सरजीव तर जो मैंने आसम आरंभ होती आज भागवत विश्राम करूँ भगवान पाखे आम पहुंची गले मन टी चरणार बिंदर रखू।